खड़गम चक्र गदेशु चापरिदान शूलं वशुंडीशिर शंखं कंदल दैवरैस्त्रिनयनं सर्वांग भूषाकृतम्। मुलाकात हम सर बर्तमान पूजा व्यस्त अच्छा देखा कर संभव नुह सब असंभव को संभव करिया कायदा सब इन्स्पेक्टर विनोद शर्मा को बेचना अच्छी तेज एमती मारि तो रणी सुनी तो सार पूजा पाठ चढ़ी आसवाक बाध्य हम चित्कार सुनी चिट्ठी आसिले कौन हे आप माइकल गंजे मार्चन कहीं ब्लाक बिजनेस धरा पड़ जाए ब्लाक बिजनेस पुणी मो पर जन धर्मपरायण व्यक्तिर आपण ये कौन कहते सब इन्स्पेक्टर मुझे बुझी पारुनी लोक मैंने सब निजी परिष्कार रखि था ठीक
ଆପଣ ନିଜକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଆପଣ ଜାଣିନାହାନ୍ତି ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ କେବେ ନିଜକୁ ଫାଙ୍କି ଦେଇପାରିବେନି। ନମସ୍କାର ସାର। କ'ଣ ହେଇଛି ସାର୍, ଆପଣ ପୁଣି ମୋ ଫ୍ଲାଟରେ? ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଆଉ ଯାହାର ପ୍ରମାଣ ମାଇକେଲ ହାତରୁ ସିଜ୍ ହୋଇଥିବା ବ୍ରାଉନ୍ ସୁଗାର। ଆପଣ ବ୍ରାଉନ୍ ସୁଗାର ସିଜ୍ କରିଥିବା କଥାକୁ ମୁଁ ଅସ୍ୱୀକାର କରିପାରୁନି, କିନ୍ତୁ ଏହା ପଛରେ ମୋର ହାତ ଅଛି ବୋଲି ଆପଣ କହିପାରୁଛନ୍ତି କେମିତି? କାରଣ ମାଇକେଲ ଏ କଥା ପୋଲିସକୁ କହିଛି। ଆପଣ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଛନ୍ତି। ଆପଣ ଜଣେ ଦେଶଦ୍ରୋହୀ, ସମାଜର ଗୋଟେ କଳଙ୍କ। ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଦେଶର ଭବିଷ୍ୟତ ଅନ୍ଧାର ହୋଇଯିବ, ଆପଣଙ୍କୁ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଇଯିବ, ଆଉ ଯାହା ଦେଖେ କେହି କେବେ କ୍ରାଇମ କରିବାକୁ ସାହସ କରିବେନି। କିନ୍ତୁ ସାର୍, ହ୍ୟାଣ୍ଡକପ୍ ତ ଆପଣଙ୍କ ପାଖରେ। ଓକେ, ନେଇଯାଅ। ସବ୍ ଇନ୍ସପେକ୍ଟର, ତମେ ମୋ ପିସ୍ତଲ ନେଲ କାହିଁକି? ଆପଣଙ୍କୁ ମାରିଦେବି ସାର୍, ମାରିଦେବି ଆପଣଙ୍କୁ। ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି ସବ୍ ଇନ୍ସପେକ୍ଟର? ମୋ ଆଖି ଆଗରେ ଜଣେ ଦେଶର ଶାନ୍ତିରକ୍ଷକୁ ଆପଣ ମାରିଦେବେ? ମୋ ସାମ୍ନାରେ ଘୁଞ୍ଚିଥାନ୍ତି ରୁଦ୍ରବାବୁ, ଶିକାର ଆଜି ଶିକାରକୁ ପାଇଛି ମାନେ ମୁଁ ତାକୁ ଛାଡ଼ିବିନି। ନା, ଆପଣ କେବେ ପାରିବେନି, ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିପାରିବିନି। ଆଉ ଯଦି ଆପଣ ମୋ କଥାରେ ଅବାଧ୍ୟ ହୋଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୋତେ ଗୁଳି କରନ୍ତୁ, ମୋ ଛାତି ଦେଖାଇ ଦେଉଛି। ଭୟ କରିବାର କିଛି ନାହିଁ, ମୁଁ ଅଛି ମାନେ ଆପଣଙ୍କର କିଛି ଅବାକୁ ଦେବିନି, ଆପଣ ଏବେ ନିର୍ଭୟରେ ଯାଆନ୍ତୁ। ମେନି ମେନି ଥ୍ୟାଙ୍କ୍ସ। ଚାରିଆଡେ ପ୍ରକମ୍ବିତ ହୁଏ, ବୁଦ୍ଧପ୍ରସାଦ ବାଗାନ କୋଠି ଭୟଙ୍କର ହେଇ ଉଠେ। ଚାରିଆଡେ ଶୁନଶାନ ହେଇଯା, ଆଉ ତାରି ଭିତରେ କାହାର ଗୋଟା କାର ସେ ରୁଦ୍ରପ୍ରସାଦ ବାଗାନ କୋଠି ଭିତରେ କିଏ ଗୋଟେ ମରିବ? କିନ୍ତୁ କାହାକୁ ବଞ୍ଚିବାକୁ ଦିଏ ମୋ ବିଷୟରେ ଯିଏ ଥରେ ଜାଣିଦିଏ ମୁଁ ତାକୁ ଜୀବନରୁ ମାରିଦିଏ। ତୁ ମରିବୁ ମେନ୍ ଇନ୍ସପେକ୍ଟର, ତୁ ସରାଟା ମରିବୁ।
ଭିତରେ ଫିଙ୍ଗି ଦବ। ରାତି ବାଇଲେ ଲୋକ ଜାଣିବେ ନକ୍ସଲ ଆକ୍ରମଣରେ ଇନ୍ସପେକ୍ଟରଟା ମରିଗଲା। ଆମ ରାସ୍ତାରୁ ଗୋଟିଏ କଣ୍ଟା ଗଲା। कौन कहूँ चुनी चे चिंता करी बारूच? अनेक चिंता करी मैं सारा और पता कहीं बापाये वो बात जो हूँ ची। कौन कहीं बागु चाऊँ? तबे वो लंदन अनेक दिया था मरो से सस मटा पार ही जाई चा। तेरे इंस्पेक्टर को मरार करी। वो दसर आयन कानून का हाथ मुटा कुदाई जाई चा। वो दसर संविधान को तबे कौन सिद्ध करी चा? खाली कहूँ नह तोर मन रखा उचित मु तोर बड़ भाई देखिए पूरा पूरी डरी जाए डरी जी तो स्वाभाविक जी तो सामने पदे कथा कह साहस करनी सीए ते चैलेंज करुची चैलेंज ये कथा तो मो कल्पना बाहर अच्छा कहलु तो फ्लाइट के मो फ्लाइट आर पांच ले भाई तो रेडी सारी अरे अनुमति नुह बरम कह आशीर्वाद कौ दिन तु खुशी फगुण मो फ्लाइट आगे ठिया हबु जो दिन तु डॉक्टर ही फेरबु से दिन तो भाई रुद्र प्रसाद चौधरी स्वप्न सार्थक हेब आपरे मु हसी हसी कहि बेचारा बिलबे तुम्हें जिते कहले भी मो मन जमा बुझुनि लक्ष नुहे कि दुई लक्ष नुह लक्ष लक्ष कर दस लक्ष टा आम पर साधारण पर पक्षे के जोगाड़ करवा के कष्ट अनुभव करपत्ति नहीं पाठ पढ़वी पाठ पढ़ तुम्हें एक कहपार तुमको मनीष करने तुम भाई जे के कष्ट कर जानले मु भल भाव जानी आज जब दीपर शिखाटा जल्दा जाऊे तुम्हें तो लिभे देव को कौच दीप शिखा जल्दे आलोक हुए एक सत भाज से तेलर आवश्यकता हुए जोटा कि आम पर निम्न पर मनीष पक्षे जोगाड़ करने असंभव तुम जमा भी चिंता कर तुम भाई अच्छा मुझे सारा पर तुम पचर अच्छा तुम्हें जिते कहले भी मो मन जमा बुझुनि भाज मो पाई भाई दिन सारा हाड़ भंगा परिश्रम कर निजक पत्थर कर सारे तापर एपटे राणीर बाहाघर ए सब कुछ चिंता कला बेलू मो बेक मत धिक्कार कर उमेश दास तू एत बड़ स्वप्न देखुचु केमी प्लीज भाज मत तुमने बाध्य करनी तुम पाखे मत ऋणी कर दिना बर मत मो कर्तव्य करने को दि भाई सांगे बिल खटी तुम मान मुहरें मुठाई आहार दबार सुजोग दि भाईंकर आशा भरोसा स्वप्न को तमे जे एमिति परिषद करबो मु केबे चिंता भी करिन थिली रानी तुम को त बुझिबा को चेष्टा कर बुझि छी भाई आ बुझि साला परे एक कथा कहबा पई मु बाध्य होची भाईंकर स्वप्न को तमे भांगी दियो
କେତେ ଆଶା କେତେ ଭରସା ତମେ ଡକ୍ଟର ହବ ତାଙ୍କ ନାଁ ରଖିବ ମୁଁ ତୋ କଥା ବୁଝୁଛି ରାଣୀ ହେଲେ ଘରର ପରିସ୍ଥିତି ମୋତେ ବାଧ୍ୟ କରୁଛି ଏମିତି କହିବାକୁ ତଳ ପାହାଚର ମଣିଷ ଆମେ ଉପର ପାହାଚ ଯିବା ଆମ ପାଇଁ ସାତ ସଫଳ ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ ତା ମୁଁ ଅନୁଭବ କରିପାରୁଛି ଜମା ବୁଝା ହୁଅନି ତମ ଭାଇ ଚାରିଦିନ ହବ ତ କରିଛନ୍ତି ସାଙ୍ଗଙ୍କ ପାଖକୁ ଯାଇଛନ୍ତି ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ଧରି ଫେରିବେ ଫେରି ଆସିଛି ତମେ ଟଙ୍କା ନେଇ ଆସ ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ ଆରେ ମୁଁ ପଛେ ନିଜେ ବିକ୍ରି ହେଇଯିବି ହେଲେ ମୋ କଥାରେ କେବେ ବି ଖିଲାପ କରିବିନି ଏ ଉମେଶ ଆରେ ନେ ଆରେ ଟଙ୍କା ନେ ଭାଇ ଏତେ ଟଙ୍କା ତମେ ଆଣିଲ କୋଉଠୁ ହେ ଉମେଶ ଆରେ ଟଙ୍କା ମୁଁ କୋଉଠୁ ଆଣିଲି କେମିତି ଆଣିଲି ସେଇଟା ତୋର ଜାଣିବା ଦରକାର ନାହିଁ ରେ ତୁ ପାଠ ପଢିବୁ ଡାକ୍ତର ହବୁ ଆଉ ଆମମାନଙ୍କର ନାଁ ରଖିବୁ ବାସ୍ କିନ୍ତୁ ଭାଇ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି ବାଜିଆ ଭାଇ ତମେ କୌଣସି କଥା ଚିନ୍ତା ନ କରି ଯିବା ପାଇଁ ରେଡି ହେଇଯାଅ ନା ଟଙ୍କାଟା କୋଉଠୁ ଆଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ କୁଆଡେ ବି ଯାଇପାରିବିନି ତମେ କଣ ତମ ଭାଇଙ୍କୁ ଅବିଶ୍ୱାସ କରୁଛ ଭଗବାନଙ୍କୁ କେବେ ହେଲେ ଅବିଶ୍ୱାସ କରି ହୁଏନି ଭାଉଛ ଘରର ଜମି ବାଡ଼ି ଯାହା ଥିଲା ସବୁ ତମ ପାଠପଢ଼ାରେ ବିକ୍ରି ହେଇସାରିଛି ଏମିତି ବି ଏ ଘର ଡିଅଟିକ ବନ୍ଧା ପଡ଼ିଛି କୋଉ ସ୍ୱାର୍ଥ ପାଇଁ କିଏ ବା ଏତେ ଗୁଡ଼ିଏ ଟଙ୍କା ଭାଇଙ୍କୁ ଦେବ କୁହ ଭାଇ ଏ ଟଙ୍କା ତମେ କୋଉଠୁ ଆଣିଲ ମାନେ ମୁଁ କହିଲ କାଇଁ ଭାଇ ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ ଆରେ କୋଉ ସ୍ୱାର୍ଥ ପାଇଁ ଏତେ ଗୁଡ଼ିଏ ଟଙ୍କା ତମକୁ କିଏ ଦେଇଛି ରାତିକୁ ଦୂର କରିଦେଇଛନ୍ତି ସେଭଳି ଭାଇକୁ ତମେ କେମିତି କହିପାରୁଛ ସେ ଜଣେ ଅମଣିଷ ସ୍ୱାର୍ଥପର ବୋଲି ତମକୁ ଯାହା ନାହିଁ ତାହା କହିଯାଉଛନ୍ତି ତମେ କିଛି ନ କହି ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି ସତ କହିଲ ତମେ ଏତେ ଟଙ୍କା ଆଣିଲ କୋଉଠୁ ସତ କୁହ ସତ କହି ଏମାନଙ୍କ ମୁହଁକୁ ତମେ ବନ୍ଦ କରିଦିଅ ତମେ ମାନେ ମୋତେ ଟିକେ ବିଶ୍ୱାସ କର ଏ ଟଙ୍କା ମୋତେ କାହିଁକି ଦେଇଛି କ'ଣ ପାଇଁ ଦେଇଛି କୁହ ଭାଇ କୁହ ମାନେ ମୁଁ ଜାଣେ ଭାଇ ତମେ ସମସ୍ତଙ୍କୁ ଭୁଲେଇ ଦେଇପାର ହେଲେ ମୋତେ ନୁହଁ ଶେଷରେ ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଏତେ ବଡ଼ ପାପ କରିପାରିଲ ସେଇ କଥା ଶୁଣି ସାରିଲା ପରେ ଆକାଶଟା ତମ ଉପରେ ଛିଡ଼ି ପଡ଼ିବ ପାଦ ତଳୁ ତମର ମାଟି ଖସିଯିବ ଚାରିଦିକ ଅନ୍ଧାର ଦେଖାଯିବ ତାହେଲେ ତମ ଭାଇ କଣ ଚୋରି କରିଛନ୍ତି ଜଣେ ଦେବତାଙ୍କ ନାଁରେ ଏତେ ବଡ଼ କଥା ମୁଁ କହିପାରିବିନି କହ ସମ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ ଏଇ ଟଙ୍କା ବିନିମୟରେ ଜଣେ ବାବୁଙ୍କୁ ଭାଇ ତାଙ୍କର ଗୋଟାଏ କିଡ଼ିନ୍ ବିକ୍ରି କରିଛନ୍ତି ଆରେ ସମୁଦା ମିଛ କହୁଛି ରେ ଆରେ ମୁଁ କିଡ଼ିନ୍ ବିକ୍ରି କରିନି ଯଦି ତମେ କିଡ଼ନୀ ବିକ୍ରି ନ କରିଛ ତାହେଲେ ତମ ପେଟରେ ବ୍ୟାଣ୍ଡେଜ୍ ଆସିଲା କୋଉଠୁ କେତେ ଜଣକୁ ମୁଁ ହାତ ପାତିଲି ଭିକ ମାଗିଲି ହେଲେ ମୋ ଦୁଃଖ କିଏ ବି ଶୁଣିଲେନି କିଏ ବା କାହିଁକି ଶୁଣିଥାନ୍ତା ବିନା ସତରେ ଏତେ ଗୁଡ଼ାଏ ଟଙ୍କା ମୋତେ କିଏ ବା ଦେଇଥାନ୍ତା ପେପରରେ ଆଡ଼ ପ୍ରାଇଜ୍ ବାହାରିଥିଲା ଗୋଟେ ବାବୁଙ୍କର କିଡ଼ିନ୍ ଦରକାର ଆଉ ତା ବିନିମୟରେ ସିଏ 10 ଲକ୍ଷ ଟଙ୍କା ଦେବେ ବାଧ୍ୟ ହୋଇ ମୁଁ ସେ ବାବୁଙ୍କ ପାଖକୁ ଗଲି ଆଉ ମୋ କିଡ଼ିନ୍ଟା ଦେଇ ମୁଁ 10 ଲକ୍ଷ ଟଙ୍କା ନେଇ ଆସି ଆଉ ଠିକ୍ ସେଇ ସମୟରେ ମୋର ଜଣେ ସାଙ୍ଗ ମୋତେ ଫୋନ୍ କରି ଜଣାଇଥିଲା ମୁଁ ଯାଇ ପହଞ୍ଚିଲା ବେଳକୁ ତମେ ମେଡିକାଲରୁ ଚାଲି ଆସିଥିଲ ଏତେ ବଡ଼ ସ୍ୱାର୍ଥପର ତମେ ନିଜ
प्रतिश्रुत्रक्षा करिबा पाई जाई मु मो कर्तव्य करिछि। ये लक्ष्मी, अरे तमे मन दुख करुछ ए? अरे आज सिना मोर गोटे किरिन चले जाइछि, हेले तमे पूरा मो आखि आगर गोटे गोटे किरिन आइठिया हेछ। काल उमेश छ जते बेले डाक्टर चाकरी करिवो ताले मो पैसे किते किरिन नै आसिबो। ए तुम जदि भावुथाओ मुमित कर किसी भूल करी थाए ताल तुम्हें मत क्यों करी मझिया भाई बड़ भाई का त्यागर मूल्य को तुम्हें जिमती भूली न जाओ। सुख कि चाहिए जमते दुखर दरिया भीतर तमे सबन को भसे ही न दियो। मु तो कथा निश्चय मन रखी बिल रानी, प्रथम मु डॉक्टर ही फेरी आसला परे मोर प्रथम ट्रीटमेंट हबो मो भाई को सुरक्षा। जते कष्ट होलो भी मो भाई को पई किडनी जोगाड़ करी मो भौज को संख्या सिंदूर को अटूट रखिबे। भाई ठाकुरंकु तमु केबे हेले देखिनी, हेले आज तमकु देखि सल्ला परे मो मन कहुछि तमे मो पई जाना। ए पगला, अरे तू मनो दुख करछु काई कि? अरे मनो दे पाठ पढ़िबु, डॉक्टर होबु, बापा को स्वप्न को सार्थक करिबु, जीवन रो लुह लोक दे मु सुख को अपेक्षा करिछि। सुख कौ दिन फगुण हो आसब मो अगुआर ओह्ल मत कही कुंडाई धरी कह जो सुख टीक पाइबाई भाई भाज आज पर्यत अपेक्षा करमें तो डाक्तर हे फेरी आसला एमती सुख दब जे सेमारे जेमते केबे अनुभव करिबेनी तांको पई सुख आसीथिला भोगारी हेई सुरु जाऊ सुखा
श्रमिक मैंने ए बर्षर बोनसटा भी पाइना। अरे श्रमिक मैंने तो बोनस पाइबे आउ रघुर मल्ला स्वामी ता 2 लाख टंका पाइबो हेले तमे कौन लाभ पाइबो माने एति के बुझी पारन सार कहवा कथा तमे केते टंका नेले ए कार्यर निर्भूत रहिबो तमे कहिसिला पाइना महाती टंका दे विवेक दास तो विवेक के किया जाई पारे ना गुरु साहब आपन मो दाबी रखिबे ना नाही कोन धमक दउछ नहीं सर मु धमक दूनि सर पर मु अनुरोध करुची थरे से भोकिला मुह को देखु सर जो माने निरीह दिन रात एक परिश्रम करी तुमको आज बड़ लोक कर थोड़े विचार कर सर उपदेश धन्यवाद यदि तुम किसी पर्सनल प्रॉब्लम था ताले मते कहि पारो वे तुम सॉल्व करि पारे निरीह श्रमिक मान विश्वास विश्वास मु बड़ लोक चाहूनी सर ताले जो रास्ता दे आसीच से ही रास्ता दे सीधा चली जाओ सर यही कौन आप शेष कथा अंका बंका कथा कहया को पसंद करे ना कारखाना बर्तमान लॉस रे चली आर्षर बोनस संभव नुह कहीं असंभव भाई जो मन को मेहनत रे आपणकर कोठा गाड़ी बैंक बैलेंस से मन को उचित प्राप्य दवाई कुंठाबद्ध कर कहीं उत्तर दवाई मुझे बाध्य नुह आपण को उत्तर दवा को पड़ो आपण उत्तर उपर निर्भर कर हजार हजार निरीह परिवार ता ना भोक उपासरे से मुठा खावाक न पाई छटफट हो मरीज से दायी रे आप समस्त दबी पूरण सतरे सान बाबू आप गरीब मान बापा माँ सब किसी आसु सान बाबू आसु अरे ठिया रही कहीं अरे चलो सान बाबू आम सब दाबी पूरण कर सान बाबू जिंदाबाद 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 सान बाबू जिंदाबाद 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 तोर यही निष्पत्ति कारखाना के ग्रेट लॉस हम तू के चिंता कर कारखाना बंद हो गले केते जे ग्रेट प्रॉफिट हबो आपण ठीक चिंता करि पड़ दिए भाई अरे मु जहां करूची तम मानकर मंगल भाई निजर मंगल भाई हजार हजार श्रमिक मानक पेटरु मु आहार छोड़े नेबा को चाहे ना भाई मु आपण को अनुरोध करूची आपण सेही मानक चाहंतु जो माने आपण को सफलता पहाड़ ऊपर बसाई चंदी आपण को कोटिपति सजाई समाज रे प्रतिष्ठित कर चंदी ना नहले दिने सेही माने आपण को विफलता रे अंधार भीतर हजई देबे तांतु नो आसची भाई मो कथा मन रख आंदे सर कांतन कौन कही गला सुनिल तो कही गलानी सतर्क घंटी बजाई दे गला विवेक दास बोली गोटे थर्ड कार श्रमिक आगे तो मुंडा तलकु करी देला अरे से विवेक दास पाई मोर जत बड़े तो अब खेती आई कारी को छाड़ी भी नहीं समस्त की बर्बाद कर दे गुरु तू बर्बाद होई जी मुबे मु बर्बाद होई जी कौन मु बर्बाद होई एत्ती के बुझी पर ना दी सारे
ସାନ ବାବୁ ଆପଣ ପଛରେ ଯେମିତି ଲାଗିଛନ୍ତି ଆପଣଙ୍କ ହାତରେ ଭିକ୍ଷା ତଳ ଧରା ନହବ ଏ କଥା କିଏ କହିପାରିବ ନାଇଁ ମୋର ଏତବାର ସର୍ବନାଶ ହବାକୁ ମୁଁ କେବେ ଦେବି ସେ ବିବେକ ଦାସ ପରିବାରକୁ ବର୍ବାଦ କରେ ଆଉ ସେ ବିବେକ ଦାସକୁ ରାସ୍ତା ମଝିରେ ଭିକ ମଗେଇବି ଭିକ ତାହେଲେ ଏବେଠାରୁ ତତେ ସତର୍କ ରହିବାକୁ ପଡ଼ିବ ସାପ ବଢ଼ିଲେ ବି ବଢ଼ିବ ତତେ ଏବେଠାରୁ ତାକୁ ଜବତ କରିବାକୁ ପଡ଼ିବ ଯାହାକୁ ତୁ କ୍ଷୀର କଦଳୀ ଦେଇ ପଶି ଆସିଛୁ ସିଏ ତତା ଦିନେ ଦଂଶନ କରିବ ମୋତେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡ଼ାକ ଝାଡ଼ିଦେବି ଆମ କଥା ଚିନ୍ତା କର ଆମର ବ୍ଲାକ୍ ବିଜନେସ୍ କେତେ ବଡ଼ ଗଲା ଆରେ ଅସଲ କଥାଟା କହିବାକୁ ମୁଁ ଟୋଟାଲ ଭୁଲି ଯାଇଛି କାଲି ମିଷ୍ଟର ସକ୍ସେନା ଏୟାରପୋର୍ଟରେ ପହଞ୍ଚିବେ ମାଲ୍ଟା ଯେମିତି ଠିକ୍ ଜାଗାରେ ପହଞ୍ଚିବ ଆରେ ତୁ ସେ କଥା ଚିନ୍ତା କରନି ମାଇକେଲକୁ କହିବୁ ଏରୋଡ୍ରମ୍ରେ ଅପେକ୍ଷା କରିଥିବ ଆଉ ମିଷ୍ଟର ସକ୍ସେନା ଆସିବା ମାତ୍ରେ ମୋତେ ଗ୍ରୀନ୍ ସିଗ୍ନାଲ୍ ଦେବ ଆସୁଛି ବାଏ ମୁଁ ଶୁଣିଛି ସେଇ ବିବେକ ଦାସର ଗୋଟେ ସୁନ୍ଦରୀ ଭଉଣୀ ଅଛି ତା ନାଁଟା କ'ଣ ବେ ତା ନାଁଟା ସାର୍ ରାଣୀ ଆପଣଙ୍କର ଯଦି ଦେଖିବାକୁ ଇଚ୍ଛା ହେଉଛି ତାହେଲେ ମୋ ସାଥିରେ ଆସୁନାହାନ୍ତି ନିହିତି ସୋମବାର ଦିନ ସେଇ ଶିବ ମନ୍ଦିର ଆସୁଛି ନିରୋଳା ନିଛାଟିଆ ଜାଗା ଆପଣ ତା ହାତରେ ନିଛାଟିଆ ଜାଗା ଦେଖି ତେରେ କେଡ଼େ ଧା କରିପାରିବେ ଯିବା ମାନ ନିଶ୍ଚିତ ଯିବା ସେ ବିବେକ ଦାସ ମୋର ଯେତେ ବଡ଼ ସର୍ବନାଶ କରିଛି ତା ଭଉଣୀ ରହିଜ ସହିତ ମୁଁ ସେତିକି ପ୍ରତିଶତ ତା ଭଉଣୀ ରହିଜ ସହିତ ମୁଁ ଖେଳ ଖେଳିବି ନା କାହାକୁ କହିପାରିବ ନା କାହାକୁ ଦେଖେଇପାରିବ ଘର ଭିତରେ ବସି ଉଳି କାନ୍ଦିବ ଏଇ କଥା ଦେଖିଲେ ସାରେ ବେଚାରା ପିଲା ନିଛାଟିଆ ରାସ୍ତା ଏତେ ଗୁଡ଼ିଏ ବାଟ ଏକା ଏକା ଯିବି କେମିତି ଯାଉଛି ସାନ ଭାଇକୁ ଫୋନ୍ କରିଦେବି ସେ ଆସି ମୋତେ ନେଇଯିବ ହ୍ୟାଲୋ ସାନ ଭାଇ ହଁ ତୁ ମୋତେ ଆସି ଟିକେ ନେଇଯିବ ମୁଁ ସେ ମନ୍ଦିର ପାଖ ପୋଖରୀ କୂଳ ଆମ୍ବ ଗଛ ସେଇଠି ଅପେକ୍ଷା କରିଛି କ'ଣ କହିଲୁ ନାଇଁ ନାଇଁ ଟିକେ ଶୀଘ୍ର ଆସିବୁ ମୋତେ ଭାରି ଡର ଲାଗୁଛି ହଉ ଠିକ୍ ଅଛି ରଖୁଛି ହଉ ଯାଉଛି ସାନ ଭାଇ ଆସିବା ପର୍ଯ୍ୟନ୍ତ ସେ ପୋଖରୀ ପାଖ ଚାନ୍ଦିନୀ ସେଇଠି ଅପେକ୍ଷା କରିଥିବି ତତେ ଆଉ କୁଆଡ଼େ ଯିବାକୁ ପଡ଼ିବନି ଯିବୁ କିଏ କିଏ ତମେ ମୋ ପରିଚୟ ଜାଣିବା କିଛି ଦରକାର ନାହିଁ ତତେ ଆମ ସାର୍ଙ୍କ ଘରେ ପହଞ୍ଚାଇ ଦେଲେ ମୋର ଛୁଟି ଚାଲ ମୋ ସାଙ୍ଗ ଚାଲ କିଏ ତମ ସାର୍ ତାଙ୍କର ମୋ ପାଖରେ କାମ କ'ଣ ସେ କଥା ଭଲ ଜାଣିଯିବୁନି ଚାଲ ମୋ ସାଙ୍ଗ ଚାଲ ନାଇଁ ମୋତେ ଦୟାକରି ଛାଡ଼ି ଦିଅ ମୁଁ ଚାଲିଯିବି ଦୟା ଶବ୍ଦଟା ମୋ ଅଭିଧାନ ନାହିଁ ଭଲରେ ଭଲରେ କହୁଛି ଚାଲ ମୋ ସାଙ୍ଗ ଚାଲ ଏଇ ତ ସେଇ ପୋଖରୀ କୂଳ ଆମ୍ବ ଗଛ ରାଣୀ ତ ମୋତେ ଏଇଠି ଅପେକ୍ଷା କରିପାରିବ ଏଠି ଏମିତି ପଡ଼ିଛି ତା ମାନେ ରାଣୀ ରାଣୀ ସେ କଥା ଆପେ ଜାଣିଯିବୁନି ସାର୍ ଆସିଲେ ସବୁକିଛି ଆପେ ଆପେ ଜାଣିଯିବୁ କିଏ ତମ ସାର୍ ବେଚାରା ପିଲା
କିଛି ନାହିଁ, ମୁଁ ତୋ ଭଳି ଜଣେ ସାଧାରଣ ମଣିଷ। କିନ୍ତୁ ମୁଁ ଆପଣଙ୍କର କି ଅପରାଧ କରିଛି? କାହିଁକି ମୋତେ ଗୁଣ୍ଡା ଲଗାଇ ଏଠିକି ଉଠାଇ ଆଣିଛନ୍ତି? ଅପରାଧ ହେଲା ତୋର ନୁହେଁ ଲୋ ମା, ଅପରାଧ ହେଲା ହଉଛି ତୋ ବଡ ଭାଇ ବିବେକ ଦାସର। ତୋ ବଡ ଭାଇ ସାର୍ଙ୍କ ଯେତିକି କ୍ଷତି କରିଛି ତାର ଭରଣା ତୁ କରିବୁ। ମଉସା ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, ମଉସା ମୋତେ ଟିକେ ବଞ୍ଚେଇ ଦିଅନ୍ତୁ। ଏଇ ମୋତେ ଦେଖିଲ ମାରେ ହରି ରଖେ ହରି ମାରେ କିଏ ଏ ମାରିଆ ତାରିଆ ଲୋକ ହେଉଛନ୍ତି ଆମ ସାରେ ସାର ବ୍ରଏଲର ଖାଇ ଖାଇ ପାଟିଆଟି ଅରୁଚି ଧରିଲା ଦେଶୀ କୁକୁଡ଼ା ଖାଇ ବୋଲି କହିଲେ ତ ମୁଁ ନେଇଯାଇଛି। ତୁ ନେଇଛି ସୋମବାର ଦେଇ ମନ୍ଦିରକୁ ଆସୁ, ମୁଁ ସେଇଥିପାଇଁ ନେଇଯାଇଛି। ତମ ସାର୍ଙ୍କର ଯଦି ଦେଶୀ ମାଛ ଖାଇବାକୁ ଏତେ ଇଚ୍ଛା ତାହେଲେ ତମ ସ୍ତ୍ରୀ କୁ ତାଙ୍କୁ ଦେଇଦେଲନି? ସେତିକିରେ ଯଦି ତାଙ୍କ ମନ ଶାନ୍ତି ନହେଲା ତାଙ୍କ ଭଉଣୀର ମାଛକୁ ପଳ ପଳ କରି ଖାଇଗଲେନି? ବହୁତ ବଡ ବଡ କଥା କହୁ, ତୋର ମନେ ରଖିବା ଉଚିତ ତୁ ରୁଦ୍ର ପ୍ରସାଦ ଚୌଧୁରୀ ସାମ୍ନାରେ କଥାବାର୍ତ୍ତା କରୁଛୁ। ମୁଁ କହୁ ଆଲତୁ ଫାଲତୁ ଝିଅ ନୁହଁ ଯେ ମତେ ଯାହା ନାହିଁ ତା କହିଯିବେ, ମୁଁ ଚୁପଚାପ ଶୁଣିଦେବି, ମୋ ରାସ୍ତା ଛାଡ଼ ମୁଁ ଘରକୁ ଯିବି। କୁକୁଡ଼ାଟାକୁ ଆମେ ଦୁହେଁ ମିଶି ବଣ ଭୋଜି କରି ଖାଇବା। ମୋର ଆଉ କ'ଣ ବୟସ ଅଛି ଶିକାର କରିବାକୁ? ମୋ ଦାନ୍ତର ମଜବୁତ ଅଛି। ହେଇଟି ସାର ଆପଣ ଯଦି କହୁଛନ୍ତି ଯିବ ଲାଗେ ଟିକେ ଚାଟିଦେବା, ଆସରେ ପିଲେ ବଣକୁ ଯିବା, ମିଳିମିଶି ଆମେ ଭୋଜି କରି ଓହଳରେ ଖେଳିବା ଦୋଳି ବୁଲି ତୋଳିବା କଳି। ତମକୁ ଲାଜ ଲାଗୁନି ପର ମା ଭଉଣୀଙ୍କ ଇଚ୍ଛା ସହିତ ଖେଳିବାକୁ? ତମ ବିବେକ ଟିକେ ବାଧା ଦଉନି। ଆରେ ପ୍ରମାଦ ଅଛି, ଗରିବ ମାଇପ ସମସ୍ତଙ୍କର ସାଥ, ତେଣୁ ଏମାନଙ୍କ ଦେହ ସହିତ ଖେଳ ଖେଳିବା ଅକ୍ଷତି କଣ? ଖସିଗଲେ ଭାଇ
ରାଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀ ମୁହଁଟା ଆପଣଙ୍କ ଆଖି ଆଗରେ ନାଚି ଉଠିଲାନି? ଓ ଭଉଣୀ ଝାନ୍ସୀ, କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କର ଏକମାତ୍ର କନ୍ୟା, ଯିଏକି ପିଲାଦିନୁ ସୁନା ଚାମଚରେ ଖାଇବା ଶିଖିଛି, ଆଉ ଏ ଏ ହଉଛି ଗରିବ ମଳିଗୁଣ୍ଡିଆ ବିବେକ ଦାସର ବୋହୂ, ଯାହାକୁ ପଖାଳ ମୁଟାଏ ଭଲରେ ମିଳେନି। ଉଚ୍ଚ ନିଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, ସୁବିଧାବାଦୀ ମଣିଷ ମାନେ ହିଁ କରିଥାନ୍ତି। ଆଜି ଯିଏ ରାଜା, କାଲି ସେ ଫକୀର, ତା ନ ହୋଇଥିଲେ ରାଜା ହରିଶ୍ଚନ୍ଦ୍ରକୁ ଦିନେ ମଶାଣୀର ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ତେଣୁ ସମୟ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚାଇ ଦିଏ ସେ କଥା କେବଳ ସମୟ ହିଁ ଜାଣିଥାଏ। ବିବେକ ଭାଇଙ୍କ ସହିତ ଆପଣଙ୍କ ଶତ୍ରୁତା, କିନ୍ତୁ ରାଣୀ ସହିତ ନୁହେଁ। ପୁରୁଷମାନଙ୍କ ସହିତ ସାମ୍ନା ନ କରି ଯିଏ ନାରୀମାନଙ୍କ ଉପରେ ପ୍ରତିଶୋଧ ନିଏ ତାକୁ କ'ଣ କୁହନ୍ତି ଜାଣିଛନ୍ତି ଭାଇ? ଚିତ୍କାର କରନି ଭାଇ, ଚୁପଚାପ ଚାଲିଯାଆନ୍ତୁ, ତା ନହେଲେ ଆପଣଙ୍କ କାର୍ଯ୍ୟକଳାପ ଲୋକମାନେ ଜାଣିଲେ ଆପଣଙ୍କ ଉପରେ ଚପଲ ମାରିବେ। ଓକେ, ଆଟେମ୍ପ୍ଟ ଟୁ ରେପ୍ ଆଣ୍ଡ ମର୍ଡର କେସ୍ରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ତେଣୁ ନିଜକୁ ସଂଯତ କରି ରଖିଥିବେ। ପୋଲିସ ରୁଦ୍ରପ୍ରସାଦ ଚୌଧୁରୀର ଗୋଟେ ଗୋଟେ ପୋଷା ମେଣ୍ଟ, ମୁଁ ବି ଅପେକ୍ଷା କରିଲି, ସେଇ ସମୟ ଆସୁଛି। ଚାଲ ରାଣୀ, ତମମାନେ ମୋ ସହିତ ଥାନାକୁ ଚାଲ, ଭାଇ ବିରୁଦ୍ଧରେ ଏଫଆଇଆର ଦବା। ନାଇଁ ଶାନ୍ତନୁ, ଥାନାର ଏଫଆଇଆର ଦେଲେ କଥାଟା ଚାରିଆଡ଼େ ପ୍ରକଟ ହୋଇଯିବ, ଆଉ ଅଳ୍ପ ଦିନ ପରେ ରାଣୀର ବାହାଘର, ଏକଥା ଯଦି ଆମ ଘର ଲୋକ ଜାଣିବେ ଭାଙ୍ଗି ଯାଇପାରେ। ମୋ ଭାଇ ତାଙ୍କର ମାନସିକ ଭାରସାମ୍ୟ ହରେଇ ପାରନ୍ତି। ତାମାନେ ତୁ କହୁଛୁ ଆମେ ଚୁପ୍ ରହିବା, ଏହାର ପ୍ରତିବାଦ କରିବାନି? ମତେ ଯଦି ତମ ସାନ ଭଉଣୀ ବୋଲି ଭଲ ପାଉଥିବ ତାହେଲେ ଏଇ କଥାଟା ତମେ କାହାରିକୁ କହିବନି, ତମକୁ ତମକୁ ମୋର ମାନ ସମ୍ମାନ ଚାଲିଯିବ, ଆମେ କାହାରିକୁ ମୁହଁ ଦେଖେଇବା, ଏଇଟା ତୋତେ ସାଙ୍ଗ ହିସାବରେ ମୋର ଅନୁରୋଧ। ସୁନାର ଭାରତ ବର୍ଷ, ଏଠି ସମସ୍ତେ ଆମେ ସ୍ୱାଧୀନ, ହେଲେ ଏଠି ହତ୍ୟା ଲୁଣ୍ଠନ ଧର୍ଷଣ ପରି ଜଘନ୍ୟ ଅପରାଧ ହେଉଛି, ହେଲେ ପ୍ରମାଣ ଅଭାବରୁ ଅପରାଧୀ ନିର୍ଦ୍ଦୋଷରେ ଖଲାସ। ମୁଁ କିନ୍ତୁ ଛାଡ଼ିବିନି, ଅନ୍ୟର ସଂଗ୍ରାମ କରିବି, ଜୀବନ ସାରା ସଂଗ୍ରାମ ଜାରି ରଖିବି, ଅନ୍ୟ ବିରୁଦ୍ଧରେ ସଂଗ୍ରାମ କରିବି।
दरमा आई साले केतेदिन मु एमती अपेक्षा करी रहिबे जे आ आ ए भितरे के अछो हमे बाहरु डाकुचो मेला छी पेली की असो हाय सला मेला छी पेली की पसिया माने वृषभ महादेव षंड सत्य कौन से तमे आम करेंट खाइन करेंट खाइनि काली संध्या बळे मु टीवी स्विच मार मारु एमिति गुडे झाकासिया करेंट मारला जे मो देह खाली झिम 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 ए गोला बरो संध्या बळे करेंट माने लो वोल्टेज अच्छा तमे केतळे जदी आम दीपरिया मध्यरात्री रो हाई वोल्टेज करंट खांतो ना ताले सांस लास एकी पडंतो इमा तम करेंट रे एते पावरफुल अरे परीक्षा कले जानि परंतनी सारु कोण अच्छा तुम ना मोना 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 सुना सुना आ कहारो बापारो हाथी जिंदा आ माने तुम्हें बापारो सुना थिया मो बापा अति गेलरे डकंती सुना ओहो ओ यस ए तुम्हें बाहा है छ सतरटा बर मरी गले अठर को अपेक्षा कर एठी बापा को डाकुची पुओ मौसा oh, yes. माने माने कथा कोन की कहूना मो पाई जते कन्या सब ठीक हेले सोला हाँ। बाडू पाणी गाधो गाधो मरी गले मु सोलाटी सेम सुपाळ हे फेरी आछ सतेना कोन मोर भी 17 जाई 18 रे पहुचिलानी ज्योतिष मो जातक देखी कहि चोंती कोन कहि चो जो झियोर 17 बर मरी 18 रे लागी थबो सेई झियो सहित तोर बाहा घर होबो हेला मु कोनसी इलेक्ट्रिक वाला नु हो आउ मु खाली 18 नळा खोजुची तमे जदी चाहंत ना मु सेटा पास करी जाऊ संत बाबू आहा हम के चुटिस मु चातक को देखि पर सेई कथा कहुतले सतरे मु एते दिन पर तुमको पाइछ तते बळे आ जम्मा पे छाडीबिनी कुछ न लबी कीरो तो ग्लास देई परबी पीबा को ना काकू खीर जाचुच किलो मा किया इस चंती की बापा ओ इस इलेक्ट्रिक बिल वाला संड बाबू आ चंती मा मौसा कथा कौन की नमस्कार बोला इलेक्ट्रिक बिल आसु आसु तू खीर जाच सैलणु हां पी लेनी पी बाकू दल्ली कत बोले जे ठेकी बाकु दला बळे पुरा बिल्लेटा कोठी दिला संग संग सिक्का छंडे दला मन दुख करना दुर्भाग्य बळे बिल्ले एमिते झंप मारे हेले बाबा तो मुग त आगुरु मु केबे देखिनी ए देखि तबो देखि तबो हातिया बकल बदले हे गेले की अरे कोन होला
हाथी बाबू मो बड़ भाई थे से बर्तमान पक्षाघात रोग से शज्या साई तेणु तक कनिष्ठ भाता हिसाब से मत यह सब कम करने को पड़ी हाथी आउ तो पिला ना गोटे हीरा तार मोर संपर्क न कहले भल हाँ जिते बड़े तुम हाथी आऊर सानो भाई आम तुम आम एका संपर्क बापा तुम नाटा मो ना हाँ वृषभ महादेव षंड मु बारबुला षंड नुह मु महादेव बाहन माने आगरे वृषभ पछरे षंड भल नाटे पाइच हेले बापा ए मासर बिल केते उठिछि ए मासर तो विशेष उठिनी किंतु आर मास को उठिवार बहुत संभावना ए नियंतु मौसा तथापि मात्र 69 टंका 69 पैसा कम करे तो चेंज ना ठीक अच्छे मऊसा आर मस तम घर कथा ना मुझे आसचु मऊसा हेले बापा क्षीर पीलि बोले मन दुख करिवनी आर थर को आसिले क्षीर पीकि जीव हेले मा सुना पापा संधा आर थर को आसिले हाँ घरे जेतिक क्षीर थिबो हाँ पूरा सिजाई सिजाई पूरा छेना कर रखी दू ष हाँ। आसले दे दू मत अपेक्षा कर स्टेशन तो अपा आसी पहुंची मुझे मुझे आसुची मऊसा नमस्कार ठीक यही दिन दस तारीख दस टा दस मिनिट दस सेकेंड आसुची तथा पदकर अणसठी टा अणस्तरी पैसा बंचले सुना एमती मुझ ना बेले क्या क्या घर को डाक क्षीर दबुनु हेला घर बंद कर रही थी मुझे तो अपा आँचबी हाँ सुविधा थी कंटा ना वृषभ महादेव षंड जन्मा भी पाखर छाड़ हाँ कौन कहले कौ टाइम आसबे आसंता दस तारीख रे ठीक दसटा बेले दस मिनिट्रे दस सेकेंड आसपे आतम मुझे खाली क्षीर ग्लासटा बढ़े देवी बढ़े आज मो राणी बाहा
ନୂଆ ସଖା ସିନ୍ଦୁର ପିନ୍ଧିବ, ଦେହରେ ବଉଳ ପାଟ, ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି କନିଆ ରାଣୀ ସାଜିବ, ସ୍ୱପ୍ନ ରାଜକୁମାର ପାଲିକି ଚଢ଼ି ଆସିବ, ତାପରେ ମୋ ସୁନାଲକି ଭଉଣୀର ହାତ ଧରି ସବୁଦିନ ପାଇଁ ଚାଲିଯିବ, ତାପରେ କେବଳ କାଲି ଶୂନ୍ୟତା, କାଲିଠାରୁ ମୋତେ ଆଉ ଭାଇ ବୋଲି ଡାକିବା ପାଇଁ କେହି ବି ନଥିବେ। ଆଜି ଯଦି ମୋ ମିଷ୍ଟା ଥାଆନ୍ତା ନା, ଭାରି ଖୁସି ହେଇଥାନ୍ତା। କ'ଣ କରିବି, ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ କଲି, ହେଲେ ବି ତାର ଉତ୍ତର ସେ ଜମା ଦେଲାନି। ତମେ ଚିଠି ହେଇ କ'ଣ ଭାବୁଛ? ରାଣୀ ଆମର ବାଡ଼ୁଅ ପାଣିରେ ଗାଧେଇ ସାରିଲାଣି। ସମୁର ସାଙ୍ଗ ବଉଳ ପଟ ପାଇଁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଖାଇକି ଚାଲିଗଲେଣି, ହେଲେ ବରଯାତ୍ରୀ ମାନେ ଏପର୍ଯ୍ୟନ୍ତ କାହିଁକି ଆସିଲାନି ତମେ ଟିକେ ଖବର ନିଅ। ହେ ଲକ୍ଷ୍ମୀ, ଆରେ ବରଯାତ୍ରୀ ଗାଁରୁ ବାହାରି ସାରିଲାଣି, ଆମ ସବୁ ଗାଁ ମୁଣ୍ଡ ଛକରେ ଅପେକ୍ଷା କରିଛି, ଆସିଲା ମାନେ ବାଟ ବରଣୀ କରି ନେଇ ଆସିବ। ହେଲେ ଲକ୍ଷ୍ମୀ, ଆରେ ଆମ ରାଣୀ କ'ଣ କରୁଛି? କ'ଣ ଆଉ କରିବ, ବିଚାରଟା ତମ କଥା ମନେ ପକେଇ ପକେଇ କାନ୍ଦୁ। ଚାକର ଚାକରାଣୀ ତୋ ପାଦ ସେବା କରିବେ, ଆଜି ମୋ ସ୍ୱପ୍ନ ସତ ହେଇଛି। ବହୁଦିନ ତୁ ସୁନା କନ୍ୟା ସାଜି ସବାରି ଚଢ଼ି ତୋ ଶାଶୁ ଘରକୁ ଯିବୁ, ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି। କାହିଁକି ମୋତେ ତମଠାରୁ ଦୂରେଇ ଦଉଛ? ମୁଁ ତ ତମଠାରୁ ଦୂରେଇ ଯିବା କେବେ ଚାହିଁନଥିଲି। ତମେ ତାକୁ ବୁଝେଇ ଖୁଆଇ ଦବ ଭାଇ, ସକାଳୁ ଉଠି ମୋ ମୁହଁ ଦେଖିଲେ ତମେ କୁଆଡେ ଯାଉନଥିଲ, ମୁଁ ସେଜରୁ ଉଠିବା ପର୍ଯ୍ୟନ୍ତ ତମେ ମୋ ମୁଣ୍ଡ ପାଖରେ ଜଗି ବସୁଥିଲ, ଆଉ ଆଜି ଆଜି ତମଠାରୁ ମୋତେ ଦୂରେଇ ଦଉଛ କାହିଁକି ଭାଇ, କାହିଁକି ଦୂରେଇ ଦଉଛ? ଆରେ ତମେ ରାଣୀକୁ ଟିକେ ବୁଝାଅ, ତାହେଲେ ମୁଁ ପାଗଳ ହେଇଯିବି। ରାଣୀ, ମୋ ସୁନାଟା ପରା ଚପା ଖାନ୍ତନି, ଝିଅ ଜନ୍ମ ପରା ପର ଘରକୁ ଭଜଲ। ମୋ ଭାଇମାନେ ତମକୁ ଲାଗିଲେ, ହଁ ତମେ ତାଙ୍କୁ କେବେ ପର ବୋଲି ଭାବିବନି, ତମ ସ୍ନେହ ମମତାର ପଣ ତଖାନିରେ ତମେ ସେମାନଙ୍କୁ ବାନ୍ଧି ରଖିବ। ହେ ଭାଉଜ, ହେ ମୋ ସାନ ଭାଇଟା ନା ଭାରି ଭୋକ ବିକଳିଆ, ଆଉ ସେଥିପାଇଁ ସେ ଗାଧେଇ ଆସୁ ଆସୁ ମୁଁ ତା ପାଇଁ ଖାଇବା ବାଢ଼ି ଦିଏ। ହେ ଭାଉଜ, ହେ ତମେ ତା କଥା ବୁଝିବ, ଯେମିତି ଯେମିତି ସେ ଅନୁଭବ କରିବ ତା ଭଉଣୀ ରାଣୀଟା ତୋ ପାଖେ ପାଖେ ଅଛି। ଗାଧେଇ ସାରିଲାଣି,
ଗାମୁଣ୍ଡରେ ବରାତ୍ରୀ ଭିଡ଼ ଦେଖି ଘର ପଛପଟେ ଆସିବାକୁ ବାଧ୍ୟ ହେଲି। ଏ ନିଅ ଭାଉଜ, ରାଣୀକି ବଉଳଟା ପିନ୍ଧାଇ ଦିଅ। ବଉଳ ପାଟର ଆବଶ୍ୟକ ନାହିଁ ରେ ସୁରତ। ମାନେ ରାଣୀ ନାରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଫେରେଇ ଦେଇଛନ୍ତି। ବର ମିଳି ଯାଇଛି ସୋମୁ, କୋଉଠି ଶାନ୍ତୁନୁ? ଆରେ ଯେତେ କଷ୍ଟ ହେଲେ ବି ରାତି ପାଇବା ପୂର୍ବରୁ ନେଇ ଆସିବ। କୋଉଠି କହ ଶାନ୍ତୁନୁ, ସେ ବର ଠିକଣା କୋଉଠି? ବର ଠିକଣା ହଉଛୁ ତୁ। ତୁ ରାଣୀକୁ ବିବାହ କର। ନାଇଁ, ଏହା କେବେ ସମ୍ଭବ ନୁହଁ। ଯାହାକୁ ମୁଁ ଭଉଣୀ ରୂପରେ ଦେଖି ଆସିଛି ତାକୁ ସ୍ତ୍ରୀ ବୋଲି ସମ୍ମତ କରିବି କେମିତି? ଆଉ ଯୋଉ ହାତରେ ପ୍ରତି ବର୍ଷର ମମତା ରାକ୍ଷୀ ବାନ୍ଧି ଦେଇଛି ସେ ହାତରେ ବେଦରେ ବସିବି କେମିତି? ସମୟ ପରିସ୍ଥିତି ମଣିଷର ପରିଚୟ ବଦଳେଇ ଦେ ସୁରଜ, ଆଜି ଏମିତି ତତେ ବାଧ୍ୟ କରୁଛି। କିନ୍ତୁ ଶାଶୁ ଠିକ କହିଛି ସୁରଜ, ତୁ ବେଦିକି ଯିବାକୁ ରାଜି ହେଇଯା। ସମେଶ, ଆରେ ତୁ ଏ କଥା କହିପାରୁଛୁ? ଘରେ ମୋର ଡାଡି ଅଛନ୍ତି, ତାଙ୍କୁ ନ ଜାଣି ଏମିତି ବିବାହ କରିବାଟା କେତେ ଇଣ୍ଟିନେଟ୍। ତୁ ଚିନ୍ତା କରିପାରୁଛୁ ତ? ଚିନ୍ତା କରିବା ସମୟ ଏ ନୁହେଁ ସୁରଜ, ମଉସାଙ୍କୁ ମୁଁ ବୁଝେଇଦେବି। ରାତି ପାହିଲେ ଭଉଣୀ ମଙ୍ଗୁଳା ହେଇଯିବ, ବିବାହ ବେଦୀ ହୋମନିଆ, ବ୍ରାହ୍ମଣର ମନ୍ତ୍ର ପାଠ ତା ପାଇଁ ସାତସପଣ ହେଇଯିବ। କହ ସୁରଜ, ତୁ କ'ଣ ଚାହୁଁଛୁ? ରାଣୀ ସାରା ଜୀବନ ଅଭିଆଡ଼ି ରହିଯିବ। ନିନ୍ଦା ଅପମଧ୍ୟ ସହି ନପାରି ସେ ଆତ୍ମହତ୍ୟା କରନ୍ତୁ। ମୋ ସୁରଜ କୁହ, ଆମ କଥା ରଖ ସୁରଜ, ଆମ କଥା ରଖ। ମୋ ଭଉଣୀର ବଞ୍ଚିବା ମରିବା ନିର୍ଭର କରୁଛି। ତମେ ରାଜି ହେଇଯାଅ ସୁରଜ, ରାଜି ହେଇଯାଅ, ରାଜି ହେଇଯାଅ ସୁରଜ। ତମ ପାଖରେ ମୁଁ କାଟି ପତେଇ ଭିକ ମାଗୁଛି। ସୁରଜ, ଇଏ ହଉଛନ୍ତି ଲକ୍ଷ୍ମୀ ଭାଉଜ। ଦେଖ ସୁରଜ, ଦେଖ ତାଙ୍କ ମୁହଁକୁ, ଦେଖ ସୁରଜ, ତାଙ୍କୁ ଟିକେ ଭଲ ଭାବେ ଦେଖ। ଦେଖ ତାଙ୍କ ମୁହଁରେ କେତେ ହତାଶର ଚିହ୍ନ, ସତେ ସେମିତି ଜୀବନର ସବୁକିଛି ହରାଇ ଦେଇଛନ୍ତି। ଦେଖ ସୁରଜ, ଦେଖ ସୁରଜ, ତାଙ୍କୁ ଟିକେ ଭଲ ଭାବେ ଦେଖ। ବନ୍ଧୁ ସଖା ମନ ପ୍ରାଣ ଜୀବନ ସବୁକିଛି ଦେଖ ରେ ସୁରଜ, ତାକୁ ଟିକେ ଭଲ ଭାବେ ଦେଖ ସୁରଜ। ତୁ କ'ଣ ଏମାନଙ୍କୁ ନିରାଶ କରିଦେବୁ? କିନ୍ତୁ ସ୍ତ୍ରୀର ପ୍ରଶ୍ନ ମନରେ ରଖ ନା ସୁରଜ, ତୁ ମୋ କଥା ଭଲ ଭାବରେ ଜାଣିଛୁ। ଯଦି ବିବାହର ସକ୍ଷମତା ମୋ ପାଖରେ ଥାଆନ୍ତା ତାହେଲେ ମୁଁ ତ କେବେ ବାଧ୍ୟ କରିନଥାନ୍ତି ରେ। ମୁଁ ତ ହାତ ଧରୁଛି, ମୁଁ ତ ଗୋଡ଼ ତଳେ ପଡ଼ୁଛି।
ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା। ତାହେଲେ ମୁଁ ରାଣୀକି ବିବାହ କରିବା ପାଇଁ ରାଜେ। ଏ ଲକ୍ଷ୍ମୀ, ଆରେ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ରାଣୀକୁ ବଉଳ ପାଟ ପିଠେଇ ଦବ, ଆଉ ମଙ୍ଗନ ହାଣ୍ଡି ସଜେଇ ଦବ। ଆରେ ଯାଅ, ଏ ସବୁ ଏ ସାଜୁରୁ। ଆରେ ସୂରଜକୁ ବେଦି ପାଖକୁ ନେଇ ଯାଅ। ଆରେ ଯାଅ ଜଲ୍ଦି, ଆରେ ଯାଅ। ଆରେ ବାଜା ବାଜା, ଆଜି ପରା ମୋ ରାଣୀର ବାହାଘର।
ବୀରେନ୍ଦ୍ର ରକ୍ତ କେବେ ହେଲେ ତମର ଭୁଲ କରିପାରେ ନା ଦେଖିଲ ବେଣେ ହବ ମୁଁ କ'ଣ ମୋ ଭଣଜା ନାହିଁ ମିଛରେ କହୁଛି ମିଛ କହୁଛ ମୋ ଉଦାଉଟ ପରିଶ୍ରମ ଏ ଘରେ କେହି ନିଶ୍ଚିତ ନେବାର ତ ଦୂରର କଥା ଏବେ ଚିନ୍ତା କରିପାରିବେ ନାହିଁ କାରଣ ଏଇ ଘରେ ଯାହା ଚାଲେ ମୋ ନିର୍ଦ୍ଦେଶରେ ଏଇ ଦେଖିଲେ ବେଳେ ହବ ଯୁଗ ଆଉ ଯୁଗ ବଦଳି ଗଲାଣି ଏ ଯୁଗରେ ଆଉ କିଏ ରାମଚନ୍ଦ୍ର ଅଛନ୍ତି ଯେ ଆପଣ ଦଶରଥ ହେବେ ଯୁଗ ବଦଳି ଗଲେ ବି ମୁଁ ବଦଳି ଯାଇନି ମୁଁ ରିଟାୟାର୍ ମେଜର ବୀରେନ୍ଦ୍ର ରାୟ ସୀମାନ୍ତରେ ଶତ୍ରୁମାନଙ୍କ ସାମ୍ନା କରି ବିଜୟର ଟିକା ପିନ୍ଧି ଆସିଛି ମୋରି ବନ୍ଧୁଙ୍କ ମନରେ କେତେ ଶତ୍ରୁ ଧରାଶାୟୀ ହୋଇଛନ୍ତି ଆଜି ଯଦି ମୋ ଇଚ୍ଛା ବିରୁଦ୍ଧରେ ମୋ ପୁଅ କିଛି କରିବ ସେ ତାହେଲେ ବୀରେନ୍ଦ୍ର ରାୟ ରିଭରଭଲ୍ର ଗୁଳି ତ କେବେ କ୍ଷମ ନେବନି ଏଇ ମତେ ଦେଖିଲେ ବି ନେଇ ହେବ ବାହାଘର ଭାଗି ଯାଇଥିଲା ବରଯାତ୍ରୀ ଯିଏ ଯୁଆଡ଼େ ପଳେଇଥିଲେ ହେଲେ ତୁ ଏତେ ଦାନୀ କାହାକୁ ନ ଜାଣି ପୁଣି ବାହା ଏପଟେ ଗୋଟେ ଚରିତ୍ର ହେନାକୁ ବାହାର ଆଗରୁ ପୁରା ଦୁଇ ଚାରିଥର ଅବରେସର କରିଛି ହେଇଟି ଦିନେ ହବୁ ସେମାନେ ଆସିଗଲେଣି ତାଙ୍କୁ ଯେମିତି ଘର ଭିତରେ ପୁରେଇ ନଦିଅ ମୁଁ ଭିତରେ ଅଛି ଆଉ ତମେ ଦେଖ ମୁଁ ସେମାନଙ୍କୁ କେମିତି ପନିଶମେଣ୍ଟ ଦଉଛି ଡୋଣ୍ଟ ଟଚ୍ ମି ମତେ ଛୁଇଁ ମୋ ଦେହଟାକୁ ଅପବିତ୍ର କରିଦିଅ ଡ୍ୟାଡି ଆପଣ ଏମିତି କ'ଣ କହୁଛନ୍ତି ଆଉ କେମିତି କହିଲେ ବୁଝିବୁ ବାହାରୁ ତ ବାହାରୁ ତାହେଲେ ବାପାକୁ ବି ପଚାରି ପାରିଲୁନି ପଚାରିବାକୁ ସମୟ ନଥିଲା ମାମୁଁ ରାତି ପାଇଲେ ରାଣୀ ମଙ୍ଗୁଳା ହେଇଯାଇଥାନ୍ତା ତୋ ମଙ୍ଗୁଳା ହେଇଥାନ୍ତା ତୋର କନିଆଳେ ହେଇଥାନ୍ତା ତୋର କନିଆଳେ ହେଇଥାନ୍ତା ସବୁ ପରେ ସେ ମୋ ସାଙ୍ଗର ଭଉଣୀ ଓହୋ ସେଥିପାଇଁ ବାସି ଫୁଲଟାକୁ ତୋ ବେକରେ ଗଳେଇ ଦେଲେ କ'ଣ କହିବାରେ ତୋତେ ବାହାଘର ଗୋଟେ ପୁଣି ଚରିତ୍ରହୀନଟାକୁ ମାମୁଁ ସଙ୍ଗତ କରି କଥାବାର୍ତ୍ତା କରନ୍ତୁ ରାଣୀର ଚରିତ୍ର ନେଇ ପଥେ କହିଲେ ମୁଁ ଆପଣଙ୍କୁ କେବେ କ୍ଷମା ଦେବିନି ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ ଯାହାକୁ ସାଙ୍ଗରେ ନେଇ ଆସୁଛୁ ଭାଇ ତ କିଛି ଭୁଲ କାମ କରିନାହାନ୍ତି ଗୋଟେ ବେସାର ମତରେ ସିନ୍ଦୁର ଦେଇ ସମାଜରେ ଆଦର୍ଶ ହୋଇପାରିଛନ୍ତି କିନ୍ତୁ ବୀରେନ୍ଦ୍ର ଖାମନାନ ସହିତ ଯୋଗ୍ୟତା ତାର ନାହିଁ କ'ଣ ଅଛି ତାର କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ ଗାଡ଼ି ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପ ଗାଡ଼ି ନୁହେଁ ଡାଡି ମତେ ଉପଦେଶ ଦେବାକୁ ତୁ କିଏ ମୁଁ ଆପଣଙ୍କ ପୁଅ ମୋର ବାପ ନୁହଁ ନିଷ୍ପତ୍ତିଟା ନେବା ମୋରି ଉପରେ ନିର୍ଭର କରେ ଆପଣଙ୍କ ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇପାରିବୁନି ସଦର ଗେଟ୍ ଖୋଲା ଅଛି ଘର ଛାଡ଼ି ଚାଲି ଯାଇପାରୁ ମୁଁ ତାର ଡାଡି ନୁହଁ କେହି ମୋର ପୁଅ ନାହାନ୍ତି ଆୟ ମେଲନ୍ ଗେଟ୍ ଆଉଟ୍ ଆଇସା ଗେଟ୍ ଆଉଟ୍ ନାଇଁ ବାବା ଆଇସା ଷ୍ଟପ୍ ଇଟ୍ ତମେ ଯେତେବେଳେ ମୋର ବୋହୂ ନୁହଁ ମୁଁ ତମର ବାପା ହେଲି କେମିତି କୋଉ ସାହସରେ ତମେ ମୋତେ ବାପା ବୋଲି ସମ୍ବୋଧନ କରିପାରୁଛ ଭୁଲେଇ ଦେଲା ବାବୁ ମୁଁ ଆପଣଙ୍କୁ ବାବା ବୋଲି ଡାକି ଯୋଉ ଭୁଲ କରିଛି ସେଥିପାଇଁ କାନ ଧରି ମୁଁ କ୍ଷମା ମାଗୁଛି ମୋ ପାଇଁ କାହିଁକି ତମ ବାପ ପୁଅଙ୍କ ମଝିରେ ପାଚିରେ ଉଠିବ ମୁଁ ତ ହେନିକ ପାଲିଟେ ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଚାଲି ଯାଉଛି ମୁଁ ଚାଲିଯିବ କୁଆଡ଼େ ଚାଲିଯିବ ଆରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି ମୁଁ ପୁରା ତମକୁ କଥା ଦେଇଛି ତମ ସୁଖ ଦୁଃଖରେ ସମଦୁଃଖୀ ହେବି ଡାଡି ଯଦି ଏଥିରେ ଖୁସି ନୁହନ୍ତି ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା ଘର ଛାଡ଼ି ଚାଲିଯିବ ଠିକ ଅଛି ମୁଁ ଏର ନି ବନ୍ଧ ସେ ପାଖରେ ଶୋଇଯାଉଛି ମୋ ଛାତି ଉପରେ ପାଦ ରଖି ଚାଲିଯାଅ ଆରେ ଅବୁଜ ନା ମୋ ସୁନା ଭାଇଟା ପରା ଡାନି ମନରେ ଏମିତି ଆଘାତ ଦେବା ଉଚିତ ନୁହଁ ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ ତୁ ମୋ ସାଙ୍ଗରେ ଯିବୁ ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କ'ଣ ଏକା ରହିପାରିଥିଲେ ତମର ଯଦି ଏ ଘରେ ରହିବାର ଅଧିକାର ନାହିଁ ମୁଁ ରହିବି କାହିଁକି ଚାଲ ମୁଁ ତୁମ ସାଙ୍ଗରେ ଯିବି ଯଦି ତୋର ସେଇ ଗୋଟିଏ ଇଚ୍ଛା ମୁଁ ମନା କରିବି କାହିଁକି ଡାଡି
जदि मु किछि भूल करथाए आपण मते क्षमा करि देबे। मेजर वीरेन्द्र राय पराजय को मु पे ग्रहण करे ना। आज पर्यंत समस्ते मोर निष्पत्ति को मानि नहीं छंती। तमे माने जदि आज मो निष्पत्ति को ग्रहण न करो ताले मोर रिवर्बल गुली तुम केबे क्षमा देवनी। मु तुमको शूट कर देबी। यान काई की चलंदु गुली मु चाते देखे दउची चलंदु। आपण मत गुळी दिंतु मो छाती जगे दउची। नाही बाबू मत मारि दिंतु। ए सब पई मु दाई मत मारि दे। ए समस्या को एडी समाधान कर दिंतु। मारि दिंतु मते मारि दिंतु। आउ अपेक्षा करले कोल बे बेले आबो ते दोसी गदि निज दोस निज स्वीकार कर देलाडी। चिप्पी दिंतु कामटा सरी जीव। मारि देबी मो समस्तंकु मारि देबी। मो वंश रे जे कलंक लगे को चेष्टा करिवो मु कहारी को छाडिबिनी। मु मारि देबी प्रथमे तमुको मारिबी। ए मत्ते कोन पे मारिबे? विवाह पूर्वरु मो बहु केते थोर आवर्षण करछंती। विवाह पूर्वरु मो बहु केते थोर अध्यादान करछंती। मो सुनै छी बहु मा शक्ति तुलसी ताक देरे टोपे हेले कलंग नाही। बंधु हिसाब रे जदी घर को आसीबा को चाहू छ ताले शालीनता सिख। आउ जमिति एभली केबे भूल न होए। एई थरक पई तमु क्षमा कर देली। जात गेट आउट। तमन डैडी आपण एते समय जहा कर देले अभिनय एक्टिंग तो नाम को उचित शिक्षा देबा पई मोर थला एटा गोटा अभिनय। डैडी बाबू बाबू बोल लो। डैडी बोल डाक। नहीं बाबू मु आपण को डैडी बोली डाकी परिबिनी। कहना ओडिया घरे मोर जन्म ओडिशा रे पानी पवन मो जीवन गड़ा। ओडिशा रे संस्कृति परंपरा नीति नियम विषय रे मो भाई मते सब सिखै छथि। मो भाऊज गुठारो मो लक्ष्मी पुराण सुनि छी। तेनु बापा परि पवित्र शब्द रे मो अपव्यवहार करि परिबिनि। तेनु आपण को मो डाकिबि बापा। आदि थारु ए दुष्ट पिला मन कर दायित्व मो तमनिमा छाडी देली। तुम्हें से मानक एमती बंधन में बांधि रखी मो घर के भांगी न जाए। तू ठिया हलु कहीं तू जा गेस्ट रिसेप्शन आयोजन कर भोज भात में सारा अंचल टा घसई देवी। ठीक है डैडी मुझे आसूची। सूरज तो बो मांग घर भितर को मुझे बैंक रू कैश ड्र कर आसे। रानी तुम डरी जाइल ना हेले मो डाडी सेमि नुंती देखिले तो से आम केमी क्षमा करदे। ए तुम्हें चुपचाप ठिया हो कौ भावुच? भावुची एत बड़ सौभाग्यर अधिकारिणी हवा भगवान आशीर्वाद। आशीर्वाद नी मुण तुम भाई सुंदरी शिक्षिता सहधर्मी कौन पाइपार सत जमी राणी तमे हो चा मैं राजकुमार। Oh, oh, oh.
Yeah.
କରାଇ ପାରେ ନା, ରାଣୀ କେବେ ସୁଖର ସଂସାର କରିପାରେ ନା। କିଏ ବେ ସେ ବାଷ୍ଟାର ଯିଏକି ରାଣୀ ହାତ ଧରି ବାହାଇ ପାରିଲା। ମୋ ଭଲ ଯା ସୁରଜ, ସୁରଜ ତାର କିଛି ଭୁଲ ନାହିଁ ଆଜ୍ଞା। ସବୁରି ମୂଳରେ ଆପଣ ସାନ ଭାଇ ଶାନ୍ତନୁ ବାବୁ ମାନେ ଆପଣ କହିବା ଅନୁସାରେ ବର ପିତା କାନରେ ଏମିତି ମନ୍ତ୍ର ଫୁକିଲି ବରଯାତ୍ରୀ ଜେଜୁଆଡ଼େ ପଳେଇଥିଲେ। କେଉଁଠି ଥିଲେ ଆମ ସାନ ବାବୁ? ମଝିରେ ଆସି ଗୋଳିଆ କରିଥିଲେ, ମୋ ଭଣଜକୁ ବାହା କରି ବାହାଘର କାମଟା ସାରିଦେଲେ। ସୁରଜ ତମ ଉପରକୁ ରିଗା ଉଚାଇଛି, କାହାରିକୁ ଛାଡ଼ିବିନି। ତା ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ମର୍ଡର କରିବି। ଆପଣ ପାରିବେନି ଭାଇ, ଦିନକୁ ଦିନ ଉତ୍ତର ଦାମୀ ଚରମ ସୀମାରେ ପହଞ୍ଚିଗଲା। ଆଉ ସେଦିନ ତୋରି ନିଷ୍ପତ୍ତି ପାଇଁ କମ୍ପାନୀର 2 କୋଟି ଲସ୍ ହେଲା। ରାଣୀର ମଥାର ସିନ୍ଦୁର ଅଲିଭା ହୋଇ ରହିଗଲା। ଆଉ ଆପଣ କଣ ଚାହିଁଥିଲେ? ଆପଣଙ୍କର ଅମାନସିକ ଶିକାର ହୋଇ ଗୋଟେ ନିରୀହ ଜୀବନ ଅକାଳରେ ଝରି ପଡ଼ିଥାନ୍ତା। ଭୀଷଣ ଫେଡ଼ଣ ଗୁଣନ ହରଣର ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କରିବାକୁ ଚେଷ୍ଟା କରିବେ ମୁଁ ସେତିକି ମାଇନସ୍ କରିଦେବି। ଶେଷରେ ରେଜଲ୍ଟ ପାଇବେ 0। ସାନ ବାବୁ ଅଯଥାରେ ଆପଣ ସାର୍ଙ୍କ ପଛରେ ଲାଗିଛନ୍ତି, ସେ ସାର୍ ଯାହା କରୁଛନ୍ତି କମ୍ପାନୀର ମଙ୍ଗଳ ପାଇଁ। କମ୍ପାନୀର ଆକାଉଣ୍ଟାଣ୍ଟ ହିସାବରେ କମ୍ପାନୀର ହିସାବ ରଖିବା ତମ ଦାୟିତ୍ୱ, ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମର ସାହସ ହେଲା କେମିତି? ଗେଟ୍ ଆଉଟ୍, ଆଇ ସେ ଫାଷ୍ଟ ଗେଟ୍ ଆଉଟ୍। ଶାନ୍ତନୁ, ତୁ ଯାହାକୁ ଅପମାନ ଦେଇ ବାହାର କରିଦେଲୁ ସେ କେବଳ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ମୋର ପର୍ସନାଲ ପ୍ରାଇଭେଟ ସେକ୍ରେଟାରୀ। ତୁ ମୋ ଭଗବାନ ନୁହନ୍ତି, ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯେଉଁମାନେ ମଣିଷମାନଙ୍କୁ ଭଲ ପାଆନ୍ତି। ମୁଁ ଘୃଣା କରେ ସେଇମାନଙ୍କୁ ଯେଉଁମାନେ ଗରିବର ତଣ୍ଟି ଚିପି ବଡ଼ ଲୋକ ହେବା ପାଇଁ ଚାହାନ୍ତି। ତା ମାନେ ତୁ କ'ଣ କହିବାକୁ ଚାହୁଁ? କହୁନି, ବରଂ ଆପଣଙ୍କୁ ସତର୍କ କରିଦେଉଛି, ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ନଚେତ ସୁଖର ଫଗୁଣ ଦିନେ ଆମ ପାଇଁ ଦୁଃଖର ଶ୍ରାବଣ ନେଇ ଆସିବ। ଏଇ ରୁଦ୍ରପ୍ରସାଦ ଚୌଧୁରୀ ଭାଗ୍ୟ ଆକାଶରେ କେବେ ଦୁଃଖର ଶ୍ରାବଣ ଆସିନି କି ଭବିଷ୍ୟତରେ ଆସିବନି, ସେ କେବଳ ସୁଖର ଫଗୁଣ ଦେଖି ଆସିଛି, ଆଉ ସେ ସୁଖର ଫଗୁଣ ହେଲା ମୋ ଭଉଣୀ ଝାନ୍ସେ। ଆରେ ମୁଁ ବର୍ତ୍ତମାନ ତୋ କଥା ଭାବୁଥିଲି, ତୁ ଆସି ପହଞ୍ଚି ଗଲୁ। ଆଚ୍ଛା କହିଲୁ ତୋ ରେଜଲ୍ଟ କେମିତି ହେଇଛି? ଭଲ ନହେଲେ ବି ଖରାପ ବି ହେଇନି, ତଥାପି ମୁଁ ଡକ୍ଟରରେ ପାସ୍ କରିଛି। ଆର ୟୁ ସିଓର? ଆରେ ଲିଟିଲ ବଦର ୟୁ ହନ୍ନୋ ସେଇଠି ହବ। ଓଡ଼ିଆ ସଂସ୍କୃତି ପରମ୍ପରାରେ ବଡ଼ ମାନଙ୍କୁ ସମ୍ମାନ ଦେବାକୁ ହେଲେ ଭୂମିଷ୍ଠ ପ୍ରଣାମ କରିବାକୁ ହୁଏ, ଏଇଟା କ'ଣ ତତେ ଶିଖେଇବାକୁ ପଡ଼ିବ? ଓ ଲିଟିଲ ବ୍ରଦର, ମୁଁ ଦେଖୁଛି ଏ ଓଡ଼ିଆ କଲଚରକୁ ତମେ ଜମା ବି ଭୁଲିନା, ହେଲେ ଏସବୁ ମୋର ଆଦୌ ଲାଇକ୍ ନୁହେଁ। ତଥାପି ତମେ ଯଦି ମନ ଦୁଃଖ କରୁଛ ତାହେଲେ ତମକୁ ଖୁସି କରାଇବା ପାଇଁ ମୁଁ ତମକୁ ଜଣାଉଛି ଓଡ଼ିଆରେ ନମସ୍କାର ବ୍ରଦର। ହେଲେ ବ୍ରଦର, ମୁଁ ଆସିଲା ବେଳଠୁ ତମ ପାଖରେ ଗୋଟେ କଥା ସସ୍ପେନ୍ସ ରଖିଛି, ଆଉ ସେ ସସ୍ପେନ୍ସଟା ହେଲା ମୁଁ ବାଙ୍ଗାଲୋରରୁ ମ୍ୟାରେଜ୍ କରିସାରିଛି। କହିଲୁ ତୁ ବାଙ୍ଗାଲୋରରେ ମ୍ୟାରେଜ୍ କରିସାରିଛୁ, ଅଥଚ ତୋ ହାତରେ ଶଙ୍ଖା କାହିଁ, ହାତରେ ସିନ୍ଦୁର କାହିଁ? ଏସବୁ ମୁଁ ଆଦୌ ଲାଇକ୍ କରେ ନା, ତା ଛଡ଼ା ଏ ଶଙ୍ଖାର ଋଣ ଝୁଣ ଶବ୍ଦ ଏସବୁ ମୋତେ ଭାରି ଅସହାୟ ଲାଗେ। ଆଉ ସିନ୍ଦୁର ସେଥିରେ କ୍ୟାବିନେଟ୍ ଅଛି ଯୋଉଟାକି ମୋ ସ୍କିନ୍ କି ନଷ୍ଟ କରିଦେବ। ଆରେ ଛାଡ଼ ସେ କଥା। ଆଚ୍ଛା କହିଲୁ ଭେଣେଇ ବାବୁ ଦେଖିବାକୁ କେମିତି? ଓ ବ୍ରଦର, ମୋ ମୁହଁରେ ଶୁଣିଲେ ନା କଥାଟା ଆଦୌ ଶୋଭା ପାଇବନି, ବରଂ ମୁଁ ମୋ ହଜବେଣ୍ଡକୁ ଡାକି ଦେଉଛି, ତମ ନିଜ ଆଖିରେ ଦେଖିଦବ। ଓକେ ୱେଟ୍ କର। ଏ ହ୍ୟାଲୋ, ଆରେ ଭିତରକୁ ଆସ ଆସ।
ତାଙ୍କ ବଡ଼ ଭାଇ ବିବେକ ଦାସ। रुद्र प्रसाद चौधरी यस आउ ये तमो सानो भाई शांतनु चौधरी हो हेला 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 ठियो प्रथम पदधूली सही माने नबर आवश्यक थिला जो माने माटी कदुरे घंटी होई तमको डॉक्टर करबार स्वप्न देखी चंदी प्रथम पदधूली सही माने नबर आवश्यक थिला जो माने को भाई तमे आज एते बड़ आसन रो अधिकारी हे परछ देखले तो ब्रदर लिटिल ब्रदर के मोरी सामने रोमेश को सटार कर चुंदी सटार करूनी बरो निज कर्तव्य विषय सचेतन कर दउची और तते भी कहि रखुची काली सूर्यास्त पूर्वरु तो ठिकाना जेमिति पहुंच जाई तो सासु घरे कारण सेईटा तो पई स्वर्ग और तमको कहि दउची उमेश दास बाप घर साग पखळे जो शांति थाए ससुर घर मांस बलरे न थाए बाप घरे पछे चाकर रही रही जाओ किंतु ससुर घर जेमिति कुकुर न हो मो कतडा निश्चय मन रखि दिबो भाईडे कारण से मेहनती स्नेह प्रेम भल पाइबा आज मत बाट नहीं छड़ा भल पाई म्यारेज कर घरे जन मो भाई भाउज समू आउ मो रानी रो मो पति केते जे भलो पाइबा समस्त आशा भरोसा मो डाक्टर हेबी आम परिवार रो दुख दूर हेब आ मो रानी रो बाहागर हेब कौन कहिलो रानी रो बाहागर हेब तमे कौन पागल हो गेलनी उमेश रानी रो बाहागर सरी सारी कौन कहिलो रानी रो बाहागर सरी जाय ए विषय रे भाई मते जणै नाहंती लाज कथा काहा को कहि थांदे माने तम भौणी विवाह पूर्व माई सारी इम्पॉसिबल केबेले मो भौणी एता चळ को खसी जाई पारे ना ए विश्वास मता ऊपर अछि बेले बेले विश्वास ता विश्वास रे विष होरि दि ता न होइतले तबुन गडा बाहागर घटना ना तम घर लोक माने तमकु जणै न थांते थांते ए सुरु तमे स्वस्थ अनुभव कर तम बड़ भाई केते सेल्फिश ठीक अच्छे जदि तुम कथा सत होता है मु कहारी को छाड़ी नहीं मुझे गोटी गोटी करी समस्त की पचार झांसी कल गाँ को जीवाई रेडी जाओ मो भर अच्छे तुम आस मेडिसिनटा ठीक काम करमे मन आउरी विष भरी दे ए जेंती साजीब तो हाथर गोटे पोसा मेंडा तमे से आद चिंता करनी ब्रदर कारण मो ना होची झन मो हसीले रुहाले रुहाले मो हाथ मुठार खेलना ठीक बेचारा बिला मन तो खोली आज नची अरे कौटी अच अरे शीघ्र आस देख तुम पे गोटे खुशी खबर नहीं आसी एक दो तीन चार पांच सात आठ नौ दस ग्यारह बारह तेरह कौन है जी चुचोपुरा चुकी गाली फेसो नो बाली चाली तो बॉम्बे नीली मो बोपाल कथा जानी सारा तमर भी उछल
हाँ खाली खुशी ने नाचिबा को इच्छा हबो हला एई देखो ये किए एथरे तो हम उमेश आ सोमेश रो फोटो बाहर छी अरे एथरे तक फोटो काई के बाहर छी अरे एई तो होची असल कथा पाठ सिना दिय अखर पढथले को जानि थान तो सब वेल तो चुल्ली हटा तो दिनोटा गला तो बुद्धि सुधि आसीबो कोटा कहलो अरे हम उमेशटा डॉक्टर है जी हाँ आउ सुमे पुलिस है जी तुम्हें सत्ता कौन चाहो सत्ता माने आज सकाल मार्केट जाई थी उमेश और सांगो मोसो तो भेट होला आ मते पेपर टा दला आ पेपर टा मु जानती पढ़ी दई छी खुशी खबर टा जोड़ा पई एको मुहाई मु ताई हे माता रानी एते दिन पर हम दुख सुनी छ दुख सुनिबे नी ताको पाई मु केते जे कष्ट करी छी केते रात्रि रु मु दिन करी दे छी पेट रोधा कोना देई केते राति मु उपवास रही छी ठाकुर कोण हम को त सुनिबे नी लक्ष्मी ए तमे ठीक एठी अपेक्षा कर सेमन को पाई मा तारिणी को पखरे मु मानसिक कर छली मु जाउ छी त मु पखरे ठीक भोग लगे दे के आसे हो जा तो ए तो हम सोमु आसे अरे सोमु उचित इंस्पेक्टर सोमेश तमें गरीब मलिन मुंडिया स्त्री सोमु अरे तू कौन कौन कहू तू निजे चिंता कर चिंता कला निष्पत्ति रही आज तुम मान सहित मोर कौन संपर्क ना तमें दुहे अनेक अपराधी जड़ित निजर स्वार्थ पाई समाज तल पहाच को ए विवेक दास्ता अभाव रे पड़ी छी सतो हेले ता विवेक ता केबे भी बिक्री करी देइनी ओ सर जदी आपन को आइने अगर आमे दु जनो दोषी तला आसो दु सर आमो दु जनो हाथ हाथ कोड़ी पिधेई हम को हाजत को नहीं जादू तो दु सर नहीं नहीं तमे हम को छाड़ी दियो आमे प्रथम भाई भौज कर्तव्य निकट रे स्नेह ममत्र स्थान न थाए मते मो कर्तव्य करया को पड़ी कि ता पुरु मु जानिबा पाई चाहे आम अपराध कौन निज भाई मान को मनीष करने को जा निजर किडिन बिक्री कर पुलिस हाकिम टा तो आउ गोटे खेल मिलानी शेष आम पाखे देखेलु पुलिस भारी मानुची सतरे लक्ष्मी मो स्वप्न आज सत हो गोटे भाई डॉक्टर आउ गोटे भाई पुलिस अफिसर जमी मत लगुच एका सांगरे दीटा खुशी फगुणा ही आम घर को फेरी थाऊ मा तम गप से थाऊ हाँ। केते बटरु आसिलनी तांको खाइबा खबर किछ बुझी छ ना नै मुहटा सुखे केमती कोला काट पड़ी जाई छे ए ए सबु तमे को चलल कोन दीटा खाइ दबो तापरे दी भाई बस जत्ते गप मारबा कथा मारबो आछो नै नै भौजो ऑफिसर मोर अर्जेंट काम अछि मते जेमिति हेले जिबा को पड़िबो हो भौजो कथा तो कह भूली जाइ आज मझिया भाई घर को फेर अरे उमेश हाँ भाई भाई जन सांग मत फोन जन हे तो बर्तमान शीघ्र फेरी आसवि आसे समस्त मिसिक खाइबा अरे जाओ घर द्वारा सफा कर दि तमें जान मो भाई डाक्टर जे जुड़ी शुणब असना है मन दुख हेनी अरे जाओ डाक्टर धर्म हला निजे सफा सुतरा रही अपेक्षा परेश भी सुरक्षा रखिए अरे जाओ आ मु जाऊँ बजार को जीमती उमेश को देखी सांगर धरी नहीं आसमी जाऊँ हाँ जाओ ए लक्ष्मी
अरे हे एई तो मेस आसिलानी उमेश डोंट टच मी ओ अधिकार मते छुईबा को साहस करु आकाश आ माटी भीतर केते जे दूरता तमे कोन जानिनो मु होउची डॉक्टर उमेश दास आ तमे गाउली मोली मुंडिया विवेक दास अनेक चिंता कला परे मु ए निष्पत्ति नै छी आजि ठारु तम मानक सहित मोर कोनोसी संपर्क नै देखु जो सेम डायलॉग जी भाई पूरा घुसी करी आइ छथि आ से भाबु छथि सोमु बळि जे अभिनय करले आमे को डरि जुबु अरे बदमाश रह मु तो कते छोडु छी अबे हट नै मा चुटी पड़ी तो हेले माँ आपण किए कह कहते सीए मो स्त्री तो स्त्री आकाशर खसी पड़ेगा ना तमें कौन भाभी थी लो तमो भाई मैरिज करी न थांते ए नहीं नहीं हम उसे कुछ कहूँ नो आउ कोई कथा कहूँ चो तमे जानी थे ले बंदा पना थाली धरी दुआर मोरे अपेक्षा करता हूँ ले ऐसा बुक मुझे लाइक करे नहीं से कुछ कहूँ नो बाहलो अतः जा हम उठ के खबर तो लो नहीं आप ऐसा कम नहीं करे नहीं अमर अपराध है कौन मुझे अपनी सही पसंद तमो को पचा रहे मो भावनी रा बाहा कर रहे गला अतः जा मुठ के खबर पाई नहीं यू फोन तो मोबाइल सब बेले स्विच ऑफ नॉट रिचेबल तीनि तीनटा चिट्ठी भी देछि टेलीग्राम भी करछि मिछा निजर दोष को घंटा कोडेबा को जाई तमे मिछा करू अभी तुम किथे जाननी कोन जानि छ तमे पापा को लुचेबा को जाई तम माने चेष्टा करिछ पापा ओ पापा तमे करिना पापा करिछ तम भौनी अभी बेटा समय रे पापा गर्भ को पेट रे धरि से मां होईछि पति बहुत करो बहुबा घर एरोंडी मत नडडू तमे एते बड़ साहस कथा कह साहस कल केमिति देखो बहुमा तम परिपथ जदि आउ के जाता ताले तो पिटी पिटी मु सिखे दे जाती भद्रामी केमिति सिखा जाए उना के सिखिना बसिरी और तम मान को मु सिखाई बा को आसी छी उमेश तम सामने रे तम स्त्री तम भाई को एते कथा कहि जाछे अथ तम नीरव होइ के ठिया हे जा जोटा अप्रिय सत कथा झांसी सही कथा कहूचे एकरे तार भूल रहिला कोठे उमेश तमे कथा कहचो तम मन को पाई तम भाई कोन किछे करि नाते तुम मन को मनीष करने सानो भाई पति बड़ो भाई रो कर्तव्य सही कर्तव्य को तो मौत अब को बचा जो बस जो कर्तव्य करी बाकु जाए तो बड़े बड़ो भाई निजरो केड़े ने देख के कर दिले तो मन को मरी तो करी बापे से भाई के तब दे चकन जो भाई तेरे रखे बापे निजरो को दिन राते और आकरे जाए नहीं तो लक्ष्मी अरे तुम्हें कहा को कौन कहू चो एटा ना मनुष्य होते को जानी था ता ये पूरा ता स्त्री आगर गोटे मेढा पलटी जाइ छे मो सामने रे मो स्वामी के हमें अपमान कले मु तब को क्षमा दबे जे कहि दउ छी कौन करि परबे आपण चत्ता रे पिटे पिटी मु तब जड़ा सुरा पड़िया ता छोड़ै नहीं कौन कहलो तू मो स्वामी के तो जुत्ता रे पिटे बो मेरा कदर जाई पूजा करे सुनो ये घर केते बड़ कर चारी छिला हेले एबे थारो मु आसी ए घर पहुंच जाई छी माने आ तुम मान करो हुकुम चली पारी ये घर मो जहां कहि भी सही हब आ वादे थारो तमे माने मो हुकुम मानि पाई पा कारण मो
ताले झांसी कथा अनुसार चलवाक पड़ता तुम मान सेपारेट हे कथा आकाशा निर्मल मंद मंद मले भी बहु थिला हटात कलाहांडी बादटासी घेटी देला अंधकार ही गला से अंधार भितरे सुख को खोजुची तू कौर भितर बाहरिया सुख अरे तू कौटी आसीथिला लक्ष्मी गुण परिवर्ते सबड़ आसीला भाई बदल रे संसार उठी छा भगी
खुशी खबर दले त मते कोन दबो बापा आपन को कोन दे खुशी करि परबी कहिले ए सब तो आपन कर जहां मु देखई चौधरी कर से सब रे आपन होचंद अधीश्वर तथापि सब रे उर्धरे आपन को किछि देबी बाबा मोर भक्ति पृष्ठ भ्रूमिष्ट प्रणाम हो होला कथा रे तुमको पारी हबन तमरी पाद पड़ी मो घर पवित्रता बढ़ी जाइछि तमरी हाथ स्पर्श रे जादू रे मो घर आज श्री मंदिर पलट जाइछि बाबा तमे हो छ प्रकृत मो घर लक्ष्मी प्रतिमा बाबा असल कथा रहला मा तम दुई भाई चाकरी पाइ छथि कोन कहले बाबा सत कहउ छथि मु कहुन मा ए पेपर रे जहां लिखा छि मु से आही कहउ छी मो बाजे भाई डाक्टर मो सानु भाई पुलिस ठाकुर एते दिन पर मो भाई बाजे को दुख सुनि छथि एही सुख टिका को पाइबा पाइ मो भाई भाउज निज जीवन को बाजी लगे सतरे यही सुख आज फगुण हो मो भाई भाउज पाखक फेरी आसी बापा मो भाई भाउज के खुशी होते ना कि मोर गोटे दुख रही गला रे माँ दुख कहीं बाबा
ବିବେକ ସାଧାରଣ କାରଖାନାର ଶ୍ରମିକଟିଏ ହୋଇ ଆଜି ଯାହା କରିପାରିଲା, ଗୋଟିଏ ରିଟାୟର୍ଡ ମେଜର ତା ଆଗରେ ଆଜି ହାର ମାନିଗଲା। ବାବା ମନ ଦୁଃଖ କରନ୍ତୁନି, ବିଶ୍ୱାସ ରଖନ୍ତୁ, ଆପଣଙ୍କ ପିଲାମାନେ ବି ଚାକିରି କରିବେ। କଣ ହେଲା? ଖୁସି ଖବରଟା ହେଲା ଭାଇଙ୍କର ଚାକିରି ହେଇଛି। କଣ କହିଲା? ଦେଖିଲେ ତ ବାବା, ମୁଁ କହୁନଥିଲି ଆପଣଙ୍କ ବିଶ୍ୱାସ ଆପଣଙ୍କୁ କେବେ ବି ଧକା ଦେବନି। ଆପଣ ଏଥର ଖୁସି ନା ବାବା? ଖୁସିରେ ମା, ମୁଁ ବହୁତ ଖୁସି। ଖୁସିରେ ଆଜି ମୋତେ ନାଚିବାକୁ ଇଚ୍ଛା ହେଉଛି। ଡାଡି 500 ଟଙ୍କା ଦେଲେ, ଆଜି ଏଇ ଖୁସିରେ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି। ଲାଜ ଲାଗୁନି ଟିକେ? ମିଠା ବାଣ୍ଟିବୁ? ଭାଇ ଚାକିରି କଲା, ଅଥ ତୁ ଘରେ ବେକାର ହୋଇ ବସିଛୁ, ବାପ ପଇସାର ମାମଲ ତୁ ଶିଖୁଛୁ। ଦେଖିଲା ଭାଉଜ, ବିରାଜ ପିଲା ଲୋକ ବଡ଼ ହେଇଗଲେ ସବୁ ବୁଝିଯିବେନି। ତା ଛଡ଼ା ଆପଣଙ୍କ ବଡ଼ ପୁଅ ପୁରା ଚାକିରି କରିସାରିଲେଣି, ଆମର କ'ଣ ଅସୁବିଧା ଅଛି ଯେ? ଅଭାବ ନଦେଲେ ବି ସ୍ୱାଧୀନ ଭାବେ ବଞ୍ଚିବା ଦରକାର। ଏଇଟା ସ୍ୱାଧୀନ ଭାରତ ବର୍ଷ, ଏଇଠି ସମସ୍ତେ ସ୍ୱାଧୀନ ଭାବରେ ଜୀବନ ନିର୍ବାହ କରୁଥିବା ବେଳେ ଇଏ ପରାଧୀନତାର ଶୃଙ୍ଖଳିର ବନ୍ଧା। ତାକୁ ସାବଧାନ କରିଦିଅ ବୋହୂମା, ତାର ଚାଲିଚଳଣି ଆଉ ଭଲ ଲାଗୁନି, ଡେଲି ଲେଟ୍ ନାଇଟ୍ରେ ଫେରିବା ତାର ଅଭ୍ୟାସ ହୋଇଗଲାଣି। ବାବା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ବୁଝେଇ ଦେବି, ଆଉ ସେ ଲେଟ୍ ନାଇଟ୍ରେ ଆସିବେନି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବେ। କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବାକୁ କହୁଛ? ତୋ ଗୁଣବନ୍ତ ଭାଇକୁ ତମେ ଦୁଇ ଜଣ ତାକୁ ଏତେ ଗେଲା କରିଦେଇଛ ଯେ ଶେଷରେ ତାର ସ୍ଥିତି ଭୁଲିବାକୁ ବସିଲାଣି। ଡାଡି ବିରାଜ ମୋ ସାନ ଭାଇ, ମୋରି ଆଦର୍ଶରେ ଗଡ଼ା, ଆପଣ ଦେଖିବେ ସମୟ ଦିନେ ତାକୁ ଏମିତି ଜାଗାରେ ପହଞ୍ଚାଉ ଯେ ଆପଣ କେବେ ଚିନ୍ତା କରିନଥିବେ, ଆଉ ଶୁକ୍ର ଭଗଣ ଆପଣଙ୍କ ଦ୍ୱାରା ଆସି କହିବ। ମଉସା ନମସ୍କାର। ତମେ ପୋଲିସ ଚାକିରି କରିଛ, ମୋ ଝିଆ ଭାଇ ଡକ୍ଟର ହେଇଛନ୍ତି, ଏଇ ପେପରରେ ତମ ଫଟୋ ବାହାରିଛି, ବାବାଙ୍କ ଠାରୁ ମୁଁ ସବୁ ଶୁଣିଛି, ଆଉ ମୁଁ ଠିକ୍ ଜାଣିଥିଲି ତମେ ଚାକିରିରେ ଜଏନ୍ କଲା ପରେ ମୋତେ ସରପ୍ରାଇଜ୍ ଦେବା ପାଇଁ ନିଶ୍ଚୟ ଆସିବ। ଏ ସାନ ଭାଇ ମୋ ପାଇଁ କ'ଣ ଆଣିଛ ଦିଅ। ସେ କଥା ପରେ ମା, ଏତେ ବାଟରୁ ଆସିଛନ୍ତି, ଆଗ ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କର, ତାପରେ ଭାଇ ଭଉଣୀ ମିଶି କେତେ ଖୁସି ଗପ ହବ। ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହବାକୁ ଆସିନି ମଉସ, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବାକୁ। ମୁଁ ଜାଣେ ପୋଲିସର କର୍ତ୍ତବ୍ୟ ଡ୍ୟୁଟି କରିବା, ହେଲେ ବିବାହ ପରେ ତୁ ଯେତେବେଳେ ପ୍ରଥମ କରିକି ଆମ ଘରକୁ ଆସିଛୁ, ଆମେ ଆମର କର୍ତ୍ତବ୍ୟ ଭୁଲି ଯିବୁ କେମିତି? ଏଇ ନେ ମିଠା। ମିଠା? ଆରେ ତୁ ଚାକିରି କଲୁ ସିନା ମୋ ମୁହଁ ମିଠା କରିପାରିଲୁନୁ, ହେଲେ ଆଜି ମୁଁ ଚାକିରି କରିଛି। ଆରେ ଏମିତି ସେମିତି ଚାକିରି ନୁହଁ, ପୋଲିସ ଚାକିରି, ଆଜି ତୋ ମୁହଁ ମୁଁ ମିଠା କରିବି। କିଛି ଶୁଣିବିନି, ଆଜି ତମେ ଆମ ଘରେ ରହିବ, ଖାଇବ, ତାପରେ ଯାଇଯିବ, ମୁଁ ନିଜ ହାତରେ ତମକୁ ଖୁଆଇ ଦେବି। ଗୋଟେ ମିଠା ତମେ ଚାକିରି କରିଛ, ଆଉ ଗୋଟେ ମିଠା ସେ ଚାକିରି କରିଛନ୍ତି, ଆଙ୍କର ଭାଇ, ଆଙ୍କର ଆଙ୍କର ବାବା। ଆରେ ବାଃ, ବନ୍ଧୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ବୋଧେ, ମୁଁ ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଉଥିବ, ମୁଁ ଜାଣିଥିଲି ତମେ ତମ ଡ୍ୟୁଟିରେ ଖିଲାପ କରିବ, ଆସିବାକୁ ବାଧ୍ୟ ହେଲି। ହେଲେ ବିନା କାରଣରେ ଆମ ଘରକୁ ଆସିବାର ମାନେ ନଥାଇ? ପୋଲିସ କେବେ କା ଘରକୁ ଆସିନଥାଏ, ଆପଣଙ୍କ ଘର ସର୍ଚ୍ଚ ୱାରେଣ୍ଟି ବାହାରିଛି। ସବ୍ ଇନ୍ସପେକ୍ଟର ମୋ ସହିତ ଭିତରକୁ ଚାଲ। ବାବା ଆମ ଘରେ ପୋଲିସ କ'ଣ ହେଇଛି? ବାବା କ'ଣ ହେଇଛି? ମୁଁ ଜାଣିପାରୁନି ରେ ମା, ପୋଲିସ ଆମ ଘରକୁ କାହିଁକି ଆସିଛନ୍ତି, ସାଥିରେ ପୁଣି ସର୍ଚ୍ଚ ୱାରେଣ୍ଟ, ଏହାର କାରଣ କ'ଣ ହୋଇପାରେ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାଡ, ପୋଲିସକୁ କିଏ ଭୁଲ ଇନଫର୍ମେସନ ଦେଇଛି। କିନ୍ତୁ ଭାଇ ଠିକ୍ କହିଛନ୍ତି ଡାଡି, ପୋଲିସ ତ ଡ୍ୟୁଟି କରି ଆପେ ଆପେ ଚାଲିଯିବ। ପୋଲିସ ଖାଲି ହାତରେ ଚାଲିଯିବା ପାଇଁ ଆସିନି, ଆସିଛି ଆସାମୀ ହାତରେ ହ୍ୟାଣ୍ଡ କପ୍ ପକାଇ ତାକୁ ନେଇଯିବା ପାଇଁ। ଆସାମ ବୋଲି ଆପଣ କାହା କହୁଛନ୍ତି? ଆପଣଙ୍କର ବଡ଼ ପୁଅ ସୁରଜ ରାୟ। ତାଙ୍କର ଅପରାଧ? ତାଙ୍କ ବେଡ୍ରୁମ୍ ସିଜ୍ ହୋଇଥିବା ଏଇ ବ୍ରାଉନ୍ ସୁଗାର।
ଏହାପରେ ଆପଣ କହିପାରିବେ ମିଷ୍ଟର ରାୟ ଆପଣଙ୍କର ବଡ଼ ପୁଅ ନିର୍ଦ୍ଦୋଷ? ଥରେ ନୁହଁ ହଜାର ଥର କହିବି ମୋ ବଡ଼ ଭାଇ ନିର୍ଦ୍ଦୋଷ, ବରଙ୍ଗ ତାଙ୍କୁ କେବେ ଛୁଇଁ ପାରିବନି। ଆପଣଙ୍କୁ ଅନୁରୋଧ କରୁଛି ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ। ଇମ୍ପସିବଲ, ଆଇନ ଖାତାରେ ତମ ଭାଇ ଜଣେ ଅପରାଧୀ, ଅପରାଧୀକୁ ପାଖରେ ପାଇଛି ମାନେ ଆଇନ ତାକୁ କେବେ ଛାଡ଼େ ନା। ଯଦି ଆପଣଙ୍କ ଆଇନ ଖାତାରେ ମୋ ଭାଇ ଜଣେ ଅପରାଧୀ, ତାହେଲେ ତାଙ୍କ ବଦଳରେ ଆପଣ ମୋତେ ଆରେଷ୍ଟ କରନ୍ତୁ, ହେଲେ ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ। ବିବାହର ଅଳତା ତାକୁ ଏପର୍ଯ୍ୟନ୍ତ ତାଙ୍କ ପାଦରୁ ଲିଭିନି, ସେ ଚାଲିଗଲେ ମୋ ଭାଉଜଙ୍କ ଆଖିରୁ ଲୁହ ଝରିଯିବ। ଆପଣ ଗୋଡ଼ ଧରୁଛି ସାର। ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ମାଲ ସିଜ୍ ହୋଇଛି ମାନେ ଦୁଇ ଭାଇଙ୍କ ଭିତରୁ ଆରେଷ୍ଟ ହେବା ନିହାତି ଦରକାର। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀକୁ ହାତକଡ଼ି ପକାଇ ନେଇଆସ, ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି। ସବ୍ ଇନ୍ସପେକ୍ଟର, ଜଣେ ପ୍ରକୃତ ଅପରାଧୀ ହାତକଡ଼ି ନ ପକାଇ ଗୋଟେ ନିରାପଦ ହାତକଡ଼ି ପକାଇ ପାରୁଛନ୍ତି କେମିତି? ନିଜ ସାନ ଭାଇକୁ ବଞ୍ଚାଇବାକୁ ଯାଇ ତମେ ମିଛ କହୁଛ। ବ୍ରାଉନ ସୁଗାର ଛୁଇଁବା ତ ଦୂରର କଥା, ତମେ କେବେ ଦେଖିନଥିବ। ଆପଣ ମୋତେ ଆରେଷ୍ଟ କରନ୍ତୁ ସାର୍। ଆରେ ଚୁପ୍ କର, ତତେ ମୋର ଆଣ ଭାଇ, ପ୍ଲିଜ ଆରେଷ୍ଟ ମି। ଆରେଷ୍ଟ କରିପାରିବିନି। ତାହେଲେ ମୁଁ କହିବି, ବନ୍ଧୁ ପ୍ରେମ ତୁ ତ କର୍ତ୍ତବ୍ୟ ବୁଲି ଯାଉଛୁ, ପୋଲିସର ପଦମର୍ଯ୍ୟାଦାର ଅସମ୍ମାନ କରୁଛୁ। ବୁଝିବାକୁ ଚେଷ୍ଟା କର। ବୁଝିଛି, ଆଉ ବୁଝିଲେ ଭାବୁଛି ତୁ ପୋଲିସ ହେବାକୁ ସମ୍ପୂର୍ଣ୍ଣ ଅଧ୍ୟକ୍ଷ। ଠିକ୍ ଅଛି, ମୁଁ ତତେ ଆରେଷ୍ଟ କରିବି, ହେଲେ ମଉସାଙ୍କ ଠାରୁ ମତାମତ ନେଲା ପରେ। ମଉସା, ଆପଣ କୁହନ୍ତୁ ପ୍ରକୃତ ଅପରାଧୀ ବୋଲି ଆପଣ କାହାକୁ ଭାବୁଛନ୍ତି? ପାଲଟି ଯାଇଥିବା ଗୋଟିଏ ମଣିଷ ତମେ ଏତେ ବଡ଼ ଜଟିଳ ପ୍ରଶ୍ନର କି ଉତ୍ତର ଦେବ, ଯେଉଁଟା ମୋ କଳ୍ପନା ବାହାରେ, ଯାହା କେବେ ମୁଁ ଆଶା କରିନଥିଲି। ଆଉ ଯିଏ ଯେତେବେଳେ ମୋ ଘରେ ଅସମ୍ଭବ ସମ୍ଭବର ରୂପ ନେଇଛି, କାହାକୁ ବା ମୁଁ ଦାୟୀ କରିବି? ମୋ ବଡ଼ ପୁଅ ସୁରଜ, ଶାନ୍ତ ସରଳ ନିର୍ମଳ, କଳଙ୍କ ତାକୁ କେବେ ଛୁଇଁନି। ଆଉ ମୋ ସାନ ପୁଅ ବିରାଜ, ସେ ଟିକିଏ ଚବଲାମୀ ହେଲେ ବି ଏଭଳି ଜଘନ୍ୟ କାମ ସେ କେବେ କରିପାରିବ ନାହିଁ, କାରଣ ପିଲାଟି ଦିନୁ ସେମାନେ ମୋରି ଆଦର୍ଶରେ ଗଢ଼ା। ସେଇଥିପାଇଁ ମୁଁ ପ୍ରତିଦିନ ସକାଳୁ କହେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାହାକୁ ଦାୟୀ କରିପାରିବିନି, କାହାକୁ ନାହିଁ। ମଉସା, ଏହାପରେ ମୋତେ ଆରେଷ୍ଟ କରିବାରେ ତୋର କିଛି ଆପତ୍ତି ଅଛି? ତଥାପି ମୋର ସନ୍ଦେହ ହେଉଛି, ପ୍ରକୃତ ସତଟା ମୁଁ ନିଜେ ଖୋଜି ବାହାର କରିବି। ନାଇଁ ଭାଇ, ତମେ ତାଙ୍କୁ ଆରେଷ୍ଟ କରନି, ତମେ ତାକୁ ଛାଡ଼ି ଦିଅ। କେହି ନ ଜାଣିଲେ ବି ତମେ ତ ତାଙ୍କୁ ଭଲ ଭାବରେ ଜାଣିଛ, ତାଙ୍କ ଭଳି ଲୋକ ଏମିତି କାମ କରିଥିବେ, ତମେ କ'ଣ ବିଶ୍ୱାସ କରିପାରୁଛ? ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ସୁରଜ ଏଭଳି ଜଘନ୍ୟ କାମ କରିପାରେ ନା। ଆରେ କେହି ନ ଜାଣିଲେ ବି ପିଲାଦିନରୁ ମୁଁ ତାକୁ ଭଲ ଭାବରେ ଜାଣିଛି। ସବୁ ଜାଣିଶୁଣି ତମେ ତାକୁ ଆରେଷ୍ଟ କରୁଛ କାହିଁକି? ମୁଁ କର୍ତ୍ତବ୍ୟର ଦାସ। ସବୁ ପରେ ତମେ ମୋ ଭାଇ, ସେଇ ଭାଇ ତୋ ପାଇଁ ସାଜିବ ଭଗାରେ। ଭଗାରି ହୋଇ ଭଗାରି ହୋଇ।
मो पाखरे पहुंचिबे आ मते एकुटिया देखि चोर करी कुंडी पके आ तापरे मो गाल को गोटे किस करिवे सोड माइला मो इमा तम्मी हम करंट तबगु केमिते लागिला सतरे संड भाई तुम करंट खाइला परे ना मो देह खाले झिम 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 हे जाउ छी अच्छा संड भाई आउ टिक्की दियो ना आउ टिक्की आउ टिक्की दियो मन तो मैं बुझुनी तमे तमे उडे काम करो आगो जाई आम हीटर रु बाइपास कर दियो जाओ जाओ हीटर हां हां सरकार नियम करछंदी हिटर देखिला मात्रे आईन अनुजाई दंडित हम सरकार नियम हेले सरकार जदि एते नियम करछंदी ताले हमर गा सारा लोक हिटर को बाईपास कर जळछंदी किमिति से माने भूल करछंदी भूल करछंदी शक्ति बंचिले देश बंचिबो अच्छा आ देश बंचिले आमे बंचिबा एते कथा छि ताहले मु आउ हिटर जम्मा जळिबिनी ए सुंड बाबू तुम्हें गोटे काम करो तुम तो आम हाँ बल्टा टे देख जलुच कि नहीं देख तुम बापा तो मेन सुइच हाथ मर दौना देखी तुम आज सब फ्री तुम अच्छा तुम आसला बेले जो आम कार्बन जो होता कार्बन छड़ी आस आम डिपार्टमेंट कमजोरी नुह मो भर हेवी स्ट्रंग तार ऊपर प्लास्टिक कोटिंग पाइप करंट आसले भी किछ होबोनी हां मे खाली तुम हांडी साळ कबाट खोली दियो मु दांड पडो कबाट बंद ओय जम्मी मा सते ना गण बही जम्मी मा ताले बही जळिला रे ट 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
ମନ କେତେ ମୁଁ ଆଉ ବଳିବି ତୋ କଥା ଭାବି ହାଲତ ଖରାପ କ୍ୟା କରେ କେ माल पिएंगे हम तो माल पिएंगे माल पिएंगे बगाड़ी लेमन पिएंगे माल पिएंगे हम तो माल पिएंगे बगाड़ी लेमन पिएंगे ଘର ଭିତରେ କଣ କରୁଥିଲୁ କି କଣ କରୁଥିଲୁ ପୁରା ଝାଳ ନାଳ ହେଇଗଲା ଏ ଷଣ୍ଢ ବାବୁ ତମେ ଆହୁରି ଯାଇନ କ୍ଷୀର ଦେଇଛି ଗରମ କ୍ଷୀର ଦେଇଛି ଆଉ ଗ୍ଲାସ୍ ଦେଇପାରିଲୁନି ଖରାପ ଭାବିବି ଷଣ୍ଢ ବାବୁ ଆମ ପାଇଁ ଯେତିକି କାମ କରୁଛନ୍ତି ତାଙ୍କୁ ଖୈର ଗାଛ ଦେଇଥିଲେ କଣ ଖରା ହେବେ ହଁ ଏ ଗାଈଟା କଣ ରମ୍ଭା ଆଡୁ ଆଣିଛ କି ମଉସା ଏ ଗାଈ କ୍ଷୀର ଏତେ ଟେଷ୍ଟ ଯିଏ ଥରେ ପିଇଥବ ଖାଲି ଦୌଡ଼ ଖରାପ ନ ଭାବିବେ ଯେତେ ଟଙ୍କା ନିଅନ୍ତୁ ପଛେ ଏ ଗାଈଟାକୁ ମତେ ଦିଅନ୍ତେନି ଆ କ୍ଷୀର ଆଜି ମୋ ଜୀବନ ବଞ୍ଚେଇଥିଲା ସେ କଥା ତୁଣ୍ଡରେ ଧରନା ଯେତେ କ୍ଷୀର ପିଉଛୁ ପି ହେଲେ ଗାଈ ନବା କଥା କହନା ଏ ଗାଈଟା ହଉଛି ମୋ ଘରର ଲକ୍ଷ୍ମୀ ହେଲେ ବାପା ଏ ମାସରେ ବିଲ୍ କେତେ ଉଠିଛି ଶହେ ସାତ ଟଙ୍କା ଅଣଷଠି ପଇସା ଏ ନିଅନ୍ତୁ ମଉସା ବିଲ୍ଟା କଣ କେତେ ଲମ୍ବା ହେଇଛି କହିଲ ମା ସୁନା ବାପା ତୁ ଏମଏସରେ କେତେ କରେଣ୍ଟ ଖାଇଛୁ କି ପୁରା ଆପଣଙ୍କୁ ଗୋଟିଏ ପଇସା ବି ଦବାକୁ ପଡିବନି କିନ୍ତୁ ଗୋଟେ କଣ୍ଡିସନ କଣ୍ଡିସନ ମୁଁ ଆପଣଙ୍କୁ ମାଗଣାରେ କରେଣ୍ଟ ଯୋଗେଇବି ଆପଣ ମତେ ଗରମ କ୍ଷୀର ପିଇବାକୁ ଏଇ କଥା ତୋ ପାଇଁ ପୁରା ମୋ ଗାଈ ଫ୍ରି କରିଦେଲି ଯେତେ ପିଉଛୁ ପି ମୁଁ ତାହେଲେ ଆସୁଛି ମଉସା ନମସ୍କାର ଗରମ କ୍ଷୀର ପିଇବାକୁ ଇଚ୍ଛା ହବ ଆସୁଛି ବାଏ ହେଲେ ଶୁଣୁ ମୁଁ ସିନା ଗାଈ କ୍ଷୀର ପିଇବାକୁ ତାକୁ କହିଦେଲି ହେଲେ ଇଏ ଯୋଉ ମାତ୍ରାରେ କ୍ଷୀର ପିଇବା ଆରମ୍ଭ କଲାଣି ମୋ ଗାଈ ସମ୍ଭାଳିବ ଟି ତମେ ଜମା ଟେନସନ ନିଅନି ବାପା ମୁଁ ପଶୁ ଡାକ୍ତରଖାନା ଯିବି ସେଠୁ ମୁଁ ଗୋଟେ ଭିଟାମିନ ଟର୍ନିଂ ନେଇ ଆସିବି ଗାଈ ଯେତେ କ୍ଷୀର ଦଉଥିବ ଷଣ୍ଢ ଭାଇ ସେତେ କ୍ଷୀର ପିଇ ଚାଲିଥିବେ ଆମ ଗାଈ ଜମା ହାଲିଆ ହବନି ସୁନା ତାର ବାପା ତମରିଆ